ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ତେଣୁ ଆପଣମାନେ ପ୍ରିପେୟାର୍ ହେଉଛନ୍ତି ଓଏସ୍ଏସ୍ ଟିଇଟି ପାଇଁ, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 200 କୋଶ୍ଚିନ୍ ନେଇକି ଆସିଛି ଆପଣଙ୍କ ପାଇଁ ହିଷ୍ଟ୍ରିରେ। ଦେଖନ୍ତୁ, ଅନିତା ମ୍ୟାଡ଼ାମ୍ ଘରୁ ଯାଇଛନ୍ତି ଏ ଯେଉଁ ଛୁଟିରେ ମକର ସଂକ୍ରାନ୍ତିରେ, ସୋ ସେଇଥିପାଇଁ ଭିଡ଼ିଓ ଗୁଡ଼ିକ ମୁଁ କରୁଛି। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିବ, କମ୍ପେୟାର୍ ତ କରିପାରିବିନି ଅନିତା ମ୍ୟାଡ଼ାମ୍ ସହିତ, ଯଦି ଭଲ ଲାଗିବ ତାହେଲେ ଆପଣ ଲାଇକ୍ କରିବେ, ସେୟାର୍ କରିବେ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଆମେ 200 କୋଶ୍ଚିନ୍ ପୁରା କଭର୍ କରିଦେବା, ଯେଉଁଟାକି ଆପଣ ଓଏସ୍ଟିଟି ସିଲାବସ୍ରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସିଏ ହିଁ ପ୍ରିପେୟାର୍ କରିକି ଦେଇଛନ୍ତି, ମୁଁ କେବଳ ମାନେ ତାଙ୍କ ପାଖରେ ଇକ୍ୱିପମେଣ୍ଟ ନାହିଁ, ସୋ ସେଥିପାଇଁ ମୁଁ ଏଇଟା ମୁଁ ବନାଉଛି। ଓକେ, ଦେଖନ୍ତୁ ଫାର୍ଷ୍ଟ ହେଉଛି ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଖାଲସା ୱାଜ୍ ଫାଉଣ୍ଡେଡ଼୍ ବାଇ ଡ୍ୟାସ୍। ଓକେ, ଖାଲସା କିଏ ଫାଉଣ୍ଡ କରିଥିଲେ, ମାନେ କିଏ ଫାର୍ଷ୍ଟ ଖାଲସା କାହା ଦ୍ୱାରା ହେଇଥିଲା? ଓକେ, ଗୁରୁ ଗୋବିନ୍ଦ ସିଂ, ନା ଗୁରୁ ରାମଦାସ, ନା ଗୁରୁ ନାନକ, ନା ଗୁରୁ ଅର୍ଜୁନ ଦେବ? ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ? ଦେଖନ୍ତୁ, ଖାଲସାଟା ହେଉଛି ଗୁରୁ ଗୋବିନ୍ଦ ସିଂ କରିଥିଲେ। ଓକେ, ଦେଖନ୍ତୁ, ଗୁରୁ ନାନକ ଯଦି କ୍ୱେଶ୍ଚିନ୍ ଆସେ, ଗୁରୁ ନାନକ ହେଉଛି କ'ଣ ନା ଫାଷ୍ଟ, ଯିଏ ହେଉଛି ଫାଷ୍ଟ ଗୁରୁ ଯଦି ଆସିବ, ଗୁରୁ ନାନକ, ତା'ପରେ ଗୁରୁ ଅଙ୍ଗଦ, ତା'ପରେ ଗୁରୁ ଅମର, ଗୁରୁ ରାମ, ଏମିତି ହେଇକି ଆସିବ। ଓକେ, କିନ୍ତୁ ଗୋବିନ୍ଦ ସିଂ ଯିଏ ହେଉଛନ୍ତି ଲାଷ୍ଟ, ଯେଉଁମାନେ ଯିଏକି ୟଙ୍ଗ ଗୁରୁ ଯଦି କହିଲେ ବି ଅତ୍ୟୁକ୍ତ ହେବନି। ଓକେ, ଯିଏ ଲାଷ୍ଟ ବେଳକୁ 1700 ଖ୍ରୀଷ୍ଟାବ୍ଦ ବେଳକୁ ଯିଏ ମାନେ ପୁରା ଶେଷ ଆଡ଼କୁ ହେଇଥିଲେ। ଓକେ, ଫାଷ୍ଟ ହେଉଛନ୍ତି ଗୁରୁ ନାନକ, ଏଇ କ୍ୱେଶ୍ଚିନ୍ଟା ବି ମନେ ରଖିଥିବ। ଓକେ, ତେଣୁ ଖାଲସାଟା କିଏ ନା ଗୁରୁ ଗୋବିନ୍ଦ ସିଂ। ଓକେ, 200 କ୍ୱେଶ୍ଚିନ୍ ଆମେ ପୁରା କଭର୍ କରିଦେବା। ଓକେ, ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ଦ ବାର୍ଥ ପ୍ଲେସ୍ ଅଫ୍ ଗୁରୁ ନାନକ? ଓକେ, ଗୁରୁ ନାନକ କେଉଁଠି ତାଙ୍କର ଜନ୍ମ ସ୍ଥାନ କେଉଁଠି? ଓକେ, ଗୁରୁଦାସପୁର, ଅମୃତସର, ଲାହୋର, ନା ତଲୱାଣ୍ଡି? ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ତଲୱାଣ୍ଡି। ଓକେ, ତଲୱାଣ୍ଡି ହେଉଛି କରେକ୍ଟ ଆନ୍ସର୍। ଓକେ, ତାଙ୍କ ବାପାଙ୍କ ମାଆଙ୍କ ନାମ ବି ଟିକିଏ ଜାଣିଦେବ। ଓକେ, ତାଙ୍କ ଡେଟ୍ ଅଫ୍ ବାର୍ଥ ବି ଟିକିଏ ଜାଣିଦେବ, କାରଣ କ୍ୱେଶ୍ଚିନ୍ ଆସିଯାଉଛି 1469 ହେଉଛି ତାଙ୍କର ହେଉଛି କ'ଣ ନା ତାଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଥିରେ ହେଉଛି ମେହେଟା କଲ୍ୟାଣ ଦାସ ହେଉଛନ୍ତି ତାଙ୍କ ବାପାଙ୍କ ନାମ, ମାତା ତୃପ୍ତା। ଓକେ, ତୃପ୍ତା ହେଉଛନ୍ତି ତାଙ୍କ ମାଆଙ୍କ ନାମ। ଓକେ, ସୋ ଆର୍ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ତଲୱାଣ୍ଡି। ଓକେ, ଅଛନ୍ତି କା ଥାର୍ଡ଼ କ୍ୱେଶ୍ଚିନ୍, ହୁଇଚ୍ ଗଭର୍ଣ୍ଣର ଜେନେରାଲ୍ ହାଡ୍ ଏଣ୍ଟରଟେଣ୍ଡ ଓକେ ରଞ୍ଜିତ ସିଂ ୱିଥ୍ ଗ୍ରେଟ୍ ହନର୍ ଆଟ୍ ରୋପାର? ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, କ'ଣ ନା ରଞ୍ଜିତ ସିଂ କି କେଉଁ ଗଭର୍ଣ୍ଣର ଜେନେରାଲ୍ ମାନେ କ'ଣ ନା ରୋପାରରେ ମାନେ ଅନର୍ ଦେଇଥିଲେ, ମିଣ୍ଟୋ ୱାନ୍, ୱିଲିୟମ୍ ବେଣ୍ଟିକ୍, ହାଷ୍ଟିଙ୍ଗ, ନା ଅକଲାଣ୍ଡ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ୱିଲିୟମ୍ ବେଣ୍ଟିକ୍। ଓକେ, ଏ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣ ଓଏସ୍ଟିଟିର ଯେଉଁ ହିଷ୍ଟ୍ରି ଯେଉଁ ଜିଓଗ୍ରାଫି କ୍ୱେଶ୍ଚିନ୍ ଆସିଛି, ମୁଁ ଲାଷ୍ଟ ଇୟର୍ରେ ଦେଖିଛି, ସେ କ୍ୱେଶ୍ଚିନ୍ ମାନେ ଡାଇରେକ୍ଟ କ୍ୱେଶ୍ଚିନ୍, କିଛି ଡିପ୍ଲି ନୁହେଁ, ସିଟିଟି ଭଳିଆ ନୁହେଁ, ଆପଣମାନେ ପୁରା ଆରାମରେ କରିବେ। ଓକେ, ତେଣୁ ଦେଖନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ହେବ, ଆର କରେକ୍ଟ ଆନ୍ସର୍ ହେଉଛି ୱିଲିୟମ୍ ବେଣ୍ଟିକ୍, ଏଭଳିଆ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଆସନ୍ତୁ କି ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଗଭର୍ଣ୍ଣର ଜେନେରାଲ୍ ଇଜ୍ ଏସୋସିଏଟେଡ୍ ୱିଥ୍ ଡକ୍ଟ୍ରିନ୍ ଅଫ୍ ଲାପ୍ସ? ଓକେ, ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ କରିଥିଲେ? ଲର୍ଡ଼ ରିପଣ୍ଡ, ଲର୍ଡ଼ ଡେଲା ହେଉଛି, ଲର୍ଡ଼ ବେଣ୍ଟିଂ, ନା ଲର୍ଡ଼ କର୍ଜନ? ଓକେ, କେମିତି ମନେ ରଖିବେ ଦେଖନ୍ତୁ, ଡକ୍ଟ୍ରିନ୍ ଅଫ୍ ଲାପ୍ସ ଓକେ ଡି, ତେଣୁ ଡିରୁ ବି ମନେ ରଖିଦେବେ ଲର୍ଡ଼ ଡେଲା ହେଉଛି। ଓକେ, ତେଣୁ ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ କରିଥିଲେ ନା ଲର୍ଡ଼ ଡେଲା ହାଉସ୍ କରିଥିଲେ। ଆସନ୍ତୁ କା ନେକ୍ସଟ କ୍ୱେଶ୍ଚିନ୍, ଟିପୁ ସୁଲତାନ ଟୁକ୍ ସପୋର୍ଟ ଅଫ୍ ହୁଇଚ୍ ୱାନ୍ ଅଫ୍ ଦି ଫଲୋଇଂ ପାୱାର୍ ଟୁ ଫାଇଟ୍ ଦି ଇଂଲିଶ? ଓକେ, ଆ ଭିତରୁ ଟିପୁ ସୁଲତାନ ଟୁକ୍ କାହାର ସପୋର୍ଟ ନେଇଥିଲେ ଇଂଲିଶମାନଙ୍କ ଏଗ୍ନେଷ୍ଟରେ ଲଢ଼ିବା ପାଇଁ? ଓକେ, ଟିପୁ ସୁଲତାନ ମହୀଶୂର, ଏଇଟା ବି ଜାଣିଥିବେ, ପର୍ତ୍ତୁଗୀଜ, ଫ୍ରେଞ୍ଚ, ସ୍ପାନିଶ, ନା ଡଚ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ସେ ଫ୍ରେଞ୍ଚ, ସେଇ ଟାଇମ୍ର ଫ୍ରେଞ୍ଚ ମାନେ ଯାଏ ଆସିକି ରହିଥିଲେ ଯେଉଁ କେଉଁଠି ନା ସେମାନେ ରହିଥିଲେ ପଣ୍ଡିଚେରୀରେ, ସୋ ସେଇଥିପାଇଁ ଟିପୁ ସୁଲତାନ କ'ଣ କରିଥିଲେ ନା ମାଇସୁର ସେ ମାନେ ଫ୍ରେଞ୍ଚଙ୍କ ସପୋର୍ଟ ସେ ଚାହୁଁଥିଲେ। ଓକେ, ସେ ସପୋର୍ଟ ଚାହିଁ କାହିଁକିନା ସେ ଫ୍ରେଞ୍ଚର ଇଂଲିଶର ବି ମାନେ ଫାଇଟିଂ ଚାଲିଥିଲା, ସୋ ସେଇଥିପାଇଁ ଟିପୁ ସୁଲତାନ ଫ୍ରେଞ୍ଚରେ ମାନେ ସପୋର୍ଟ ନେଇଥିଲେ। ଓକେ, ଆସନ୍ତୁ ଏହା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହୁଇଚ୍ ଅଫ୍ ଦି ଫଲୋଇଂ ଇୟର୍ ଦି ବ୍ୟାଟଲ୍ ଅଫ୍ ବକ୍ସାର ୱାଜ୍ ଫାଉଟ୍? ଓକେ, କେଉଁ ଇୟର୍ରେ ବକ୍ସାର ଯୁଦ୍ଧ ହେଇଥିଲା? 1761, 1764, 1766, ନା 1767? ଓକେ, ତେଣୁ ବକ୍ସାର ଯୁଦ୍ଧ କେବେ ହେଇଥିଲା? ବକ୍ସାର ଯୁଦ୍ଧ ହେଇଥିଲା 1764ରେ। କାହା କାହା ଭିତରେ ହେଇଥିଲା ନା ରବର୍ଟ କ୍ଲାଇଭ୍ ଆଉ ସୁଜା ଉଦେଲା? ଓକେ, ତେଣୁ ସେ ହେଇଥିଲା କ'ଣ ନା ସେଇଟା ହେଇଥିଲା ବକ୍ସାର ଯୁଦ୍ଧ। ଆଉ ଯଦି ପଲସା ଯୁଦ୍ଧ, ଯଦି ବ୍ୟାଟଲ୍ ଅଫ୍ ପଲସା ଯେଉଁ ଯୁଦ୍ଧ ହେଇଥିଲା, ପଲସା ଯୁଦ୍ଧ ଯେଉଁଟା ଓଡ଼ିଆରେ କୁହନ୍ତି 1757, ସେ କି କାର ହେଇଥିଲା ନା ଯେଉଁ ରବର୍ଟ କ୍ଲାଇଭ୍ ଆଉ ସିରାଜ ଉଦେଲା ଭିତରେ ହେଇଥିଲା? ଓକେ, ତେଣୁ ଏଇଟା ବି ମନେ ରଖିଥିବେ। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଅଫ୍ ଦି ଫଲୋଇଂ ପ୍ଲେସ୍ ୱାଜ୍ ଫେମସ୍ ଆଜ୍ କ୍ୟାପିଟାଲ୍ ଅଫ୍ ଟିପୁ ସୁଲତାନ? ଟିପୁ ସୁଲତାନ କେଉଁଠିକାର ବା ତାଙ୍କର କ୍ୟାପିଟାଲ୍ କେଉଁଠି ଥିଲା ନା ଏଇଟା ବହୁତ ଇଜି କ୍ୱେଶ୍ଚିନ୍, କ'ଣ ନା ସେ ହେଉଛନ୍ତି ଶ୍ରୀରଙ୍ଗପାଟନମ୍। ଓକେ, ଫେମସ୍ କ୍ୟାପିଟାଲ୍ ସେ ଟିପୁ ସୁଲତାନ ହେଲା ଶ୍ରୀରଙ୍ଗପାଟନମ୍। ଓକେ, ବ୍ୟାଟଲ୍ ଅଫ୍ ଶ୍ରୀରଙ୍ଗପାଟନମ୍ ଗୋଟେ ଅଛି। ଟିପୁ ସୁଲତାନ ଡାଏଡ୍ ଫାଇଟିଂ ଦି ଇଂଲିଶ ଫୋର୍ସ ଅଣ୍ଡର ଡ୍ୟାସ୍? ଟିପୁ ସୁଲତାନ ଯେଉଁ ଡାଏଡ୍ ହେଇଥିଲେ ମାନେ ତାଙ୍କ କାହା ସହିତ ଲଢ଼େଇ କଲାବେଳେ ସେ ଡେଥ୍ ହେଇଯାଇଥିଲେ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଆର କରେକ୍ଟ ଆନ୍ସର୍ ହେଉଛି ୱିଲ୍ସଲେ। ଓକେ, ଲର୍ଡ଼ ୱିଲ୍ସଲେ, ବୁଝିପାରିଲେ? କ୍ଲିୟର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହ୍ୱେନ୍ ଡିଡ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ରୁଲିଂ ଇଣ୍ଡିଆ ଡାଇରେକ୍ଟଲି? ଓକେ,
କେବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ରୁଲିଂ କରିଥିଲେ ଇଣ୍ଡିଆ ଡାଇରେକ୍ଟଲି, କେବେ କେଉଁ ମାନେ ସେ ଇଣ୍ଡାଇରେକ୍ଟଲି ପଚାରିଛି କେଉଁ ଯୁଦ୍ଧଟା ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ ଇଣ୍ଡିଆରେ ରୁଲିଂ କରିବା ଷ୍ଟାର୍ଟ କରିଥିଲେ, ବ୍ୟାଟଲ୍ ଅଫ୍ ପାଲସା, ବ୍ୟାଟଲ୍ ଅଫ୍ ପାନିପତ, ବ୍ୟାଟଲ୍ ଅଫ୍ ମାଇସୁର ନା ସିପାହି ମୁଟୁନ୍ ବା 1857 ପାଇକ ବିଦ୍ରୋହ, ସେ ପଚାରିବ କେଉଁଟା, ତେଣୁ ସବୁବେଳେ ମନେ ରଖିଥିବ ସେ କେଉଁଟା ନା ପାଇକ ବିଦ୍ରୋହ ପରେ 1857 ପରେ, ମାନେ ମାନେ ମ୍ୟାକ୍ସିମମ୍ ୱାନ୍ ଟାଇପ୍ର କ'ଣ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆମ ଇଣ୍ଡିଆକୁ ରୁଲ୍ କରିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁ ଇସ୍ୟୁଡ୍ ଫର୍ମ୍ୟାନ୍ ଗ୍ରାଣ୍ଟିଂ ଦିୱାନୀ ଅଫ୍ ବେଙ୍ଗଲ ବିହାର ଆଣ୍ଡ ଓଡ଼ିଶା, ବିହାର ଆଣ୍ଡ ଓଡ଼ିଶା ଟୁ ଦି ଇଂଲିଶ, ଓକେ କିଏ, ଅହମ୍ମଦ ଶାହ, ବାହାଦୁର ଶାହ, ଫାରୁକ ସେର ନା ଶାହ ଆଲମ ଟୁ। ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଏଇ କ୍ୱେଶ୍ଚିନ୍, ଇଏ ହେଉଛି ଶାହ ଆଲମ ଟୁ, ଓକେ ଶାହ ଆଲମ ଟୁ ସେ କ'ଣ କରିଥିଲେ ଗ୍ରାଣ୍ଟ ଦେଇଥିଲେ, ଡରିକି ପୁରା ସେ ଗ୍ରାଣ୍ଟ କରିଦେଇଥିଲେ ବେଙ୍ଗଲ ବିହାର ଓଡ଼ିଶା ଟୁ ଦି ଇଂଲିଶ, ଓକେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁ ୱାଜ୍ ଦି ଫାର୍ଷ୍ଟ ଇଣ୍ଡିଆନ୍ ନେଟିଭ୍ ରୁଲର୍ ଟୁ ଏକ୍ସେପ୍ଟ ଦି ସିଷ୍ଟମ୍ ଅଫ୍ ସବ୍ସିଡେରି ଆଲାଏନ୍ସ। ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବ୍ସିଡେରି ଆଲାଏନ୍ସରେ କେଉଁ ହୁଇ ଦ ଫାର୍ଷ୍ଟ ଇଣ୍ଡିଆନ୍ ନେଟିଭ୍ରୁ କିଏ ଆଗେ, କିଏ କେଉଁ ରାଜା ସବୁଠାରୁ ଆଗେ, ଓକେ। ଦେଖନ୍ତୁ ସବ୍ସିଡେରି ସବୁବେଳେ ମନେ ରଖିଥିବେ, ହାଇଦ୍ରାବାଦରେ ନିଜାମ ସେ କ'ଣ କରିଥିଲେ ନା ସେ ଫାର୍ଷ୍ଟ ଏକ୍ସେପ୍ଟ କରିଥିଲେ ସେ ଯେଉଁ ସବ୍ସିଡେରି ଆଲାଏନ୍ସଟାକୁ, ସେ କିଏ କରିଥିଲେ ନା ନିଜାମ ଅଫ୍ ହାଇଦ୍ରାବାଦ, ଓକେ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦି ଫାଉଣ୍ଡ ଅଫ୍ ଅଟୋମସ୍ କିଙ୍ଗଡମ୍ ଅଫ୍ ଔଦ୍ଧ, ଔଦ୍ଧ କିଙ୍ଗଡମ୍, ଓକେ କିଏ, ଓକେ ଫାଉଣ୍ଡର କିଏ, ତେଣୁ ଦେଖନ୍ତୁ କ'ଣ ହେବ, ନାର କରେକ୍ଟ ଆନ୍ସର୍ ହେଉଛି ସାଦାତ ଖାନ, ଓକେ ସାଦାତ ଖାନ ହେଉଛନ୍ତି କରେକ୍ଟ ଆନ୍ସର୍, 12 ବି ହେବ କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ୱାନ୍ ଅଫ୍ ଦି ଫଲୋଇଂ ଜଏଣ୍ଟ ମିର୍କାସିମ୍ ଆଣ୍ଡ ସୁଜାଉଦ୍ଦୌଲା ଇନ୍ ଡିକ୍ଲାରିଂ ୱାର୍ ଅପନ୍ ଦି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଣ୍ଡ ୱାଜ୍ ଲେଟର୍ ଡିଫିଟେଡ୍ ବାଇ ଦି ବ୍ରିଟିଶ ଆଟ୍ ଦି ବେଟଲ୍ ଅଫ୍ ବକ୍ସାର, ଓକେ କିଏ ମିର୍କାସିମ୍ ଆଉ, ଦେଖ କିଏ ମିର୍କାସିମ୍ ଆଉ ସୁଜାଉଦ୍ଦୌଲା ସହିତ ମାନେ କ'ଣ କରିଥିଲେ ନା ଜଏଣ୍ଟ ହେଇକି ଡିକ୍ଲାର କରିଥିଲେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ, ଆଉ ଲାଷ୍ଟକୁ କିଏ ମାନେ ବକ୍ସାର ଯୁଦ୍ଧରେ କିଏ ହାରିଥିଲେ, ଓକେ। ତେଣୁ ସେ କ'ଣ ପଚାରିଛି ନା ସେ ଏଇ ଯେଉଁ ଯିଏକି ଏଇ ହେଉଛି ଯିଏ ମେନ୍ ଯେଉଁ ପଢ଼ିଲେ ଆମେ ଯିଏ ବିହାରକୁ ବିହାର ଆଉ ଓଡ଼ିଶା ଏଇଟା ସବୁ ଯେଉଁ ଦିୱାନ ରାଇଟ୍ ଯିଏ ଇଏ କରିଥିଲେ ସେ ହେଉଛନ୍ତି ଶାହ ଆଲମ ଟୁ, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦି ମେନ୍ ରିଜନ୍ ଅଫ୍ ଦି କନ୍ଫ୍ଲିକ୍ଟ ବିଟୁଇନ୍ ନବାବ ସିରାଜଉଦ୍ଦୌଲା ଆଣ୍ଡ ଇଷ୍ଟ ଇଣ୍ଡିଆ କମ୍ପାନୀ ୱାଜ୍ ଦ୍ୟାଟ୍। ଦେଖ କାହିଁକି ଯେଉଁ ସିରାଜଉଦ୍ଦୌଲା ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ହେଇଥିଲା, ଓକେ, ବା ସେଇଠି ବ୍ୟାଟଲ୍ ଅଫ୍ ପଲସା ଯୁଦ୍ଧ ହେଇଥିଲା 1757, ସେଇଟା କାହିଁକି ହେଇଥିଲା, ବ୍ରିଟିଶ ଅପୋଜ୍ ଦି ସକ୍ସେସନ୍ ଅଫ୍ ସିରାଜଉଦ୍ଦୌଲା ନା ବ୍ରିଟିଶ ମିସ୍ୟୁଜ୍ ଦି ଦସ୍ତଖତ ବା ଫ୍ରି ଡ୍ୟୁଟି ପାସ୍ ନା ବ୍ରିଟିଶ ଆଟାକ୍ ଦି ଫ୍ରେଞ୍ଚ ସେଟେଲମେଣ୍ଟ ଚନ୍ଦ୍ରନଗର ନା ଦି ଇନ୍ସିଡେଣ୍ଟ ଅଫ୍ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ଯେଉଁ ହେଇଥିଲା। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଏଇ ଯେଉଁ ଫ୍ରି ଡ୍ୟୁଟି ପାସ୍ ବା ଦସ୍ତଖତ ଯେଉଁଟାକୁ କୁହାଯାଏ ସେମାନେ ବ୍ରିଟିଶମାନେ କ'ଣ କରୁଥିଲେ ନା ସେଇଟା ମିସ୍ୟୁଜ୍ କରୁଥିଲେ, ସୋ ସେଇଥିପାଇଁ ସିରାଜଉଦ୍ଦୌଲା ରାଗିଥିଲେ ଯିଏକି ହେଉଛି ସେଇଠୁ କ'ଣ ହେଇଥିଲା ନା ଯୁଦ୍ଧ ହେଇଥିଲା ଯେଉଁଟାକି ବ୍ୟାଟଲ୍ ଅଫ୍ ପଲସା ଯୁଦ୍ଧ କୁହାଯାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁ ଏମଙ୍ଗ୍ ଦି ଫଲୋଇଙ୍ଗ୍ ୱାଜ୍ ଦ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ। ଦେଖ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ, ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ କିଏ, ଓକେ। ତେଣୁ ଏଇ କ୍ୱେଶ୍ଚିନ୍ ନିହାତି ଆସିବ, ଏଇଭଳିଆ କ୍ୱେଶ୍ଚିନ୍ ଏ ହେଉଛି କରେକ୍ଟ ଆନ୍ସର୍ ହେଉଛି, ଦେଖ ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ ଏମିତିରେ ବି ମାନେ ପିଲା କନଫ୍ୟୁଜ୍ ହେଇଯାନ୍ତି, ଓକେ। ବେଙ୍ଗଲ ଫାର୍ଷ୍ଟ ସେ ହେଇଥିଲେ କିଏ ନା ୱାରେନ୍ ହାଷ୍ଟିଙ୍ଗସ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଅଫ୍ ଦି ଫଲୋଇଙ୍ଗ ଇଣ୍ଡିଆନ୍ ୱାଜ୍ ଆପଏଣ୍ଟେଡ୍ ଆଜ୍ ଡେପୁଟି ଦିୱାନ ଅଫ୍ ବିହାର ବାଇ ରବର୍ଟ କ୍ଲାଇଭ୍, କାହାକୁ ଡେପୁଟି ଦିୱାନ ଅଫ୍ ବିହାର ବୋଲି କରାହେଇଥିଲା ରବର୍ଟ କ୍ଲାଇଭ୍ଙ୍କ ଦ୍ୱାରା, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ କିଏ ନା ରାଜା ସୀତାବ ରାୟ, ଓକେ ଡି ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହୁ ଆଜ୍ ଆପଏଣ୍ଟେଡ୍ ଡେପୁଟି ଦିୱାନ ଅଫ୍ ମୁର୍ଶିଦାବାଦ ବା ବେଙ୍ଗଲ ବାଇ ରବର୍ଟ କ୍ଲାଇଭ୍ ଆଫ୍ଟର ଦ ଆଲାହାବାଦ ଟ୍ରିଟି, ଓକେ। ଇଏ ମୁର୍ଶିଦାବାଦରେ କିଏ ଡେପୁଟି ଦିୱାନ, ଓକେ। ତେଣୁ ଏଇଟା ଟିକେ ଡିପ୍ଲି କ୍ୱେଶ୍ଚିନ୍, ଇଏ ହେଉଛି କିଏ ନା ରେଜା ଖାନ, ମହମ୍ମଦ ରେଜା ଖାନ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଏମ୍ପରର୍ ଶାହ ଆଲମ ଟୁ ଗିଭ୍ ଦ ଦିୱାନୀ ଅଫ୍ ବେଙ୍ଗଲ ବିହାର ଓଡ଼ିଶା ଟୁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଆମେ ଜାଣିଲେ ଶାହ ଆଲମ ଟୁ ଦେଇଥିଲେ କିନ୍ତୁ କେବେ ଦେଇଥିଲେ, ଓକେ କେବେ ଦେଇଥିଲେ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି 1765 ଦେଇଥିଲେ କିନ୍ତୁ କେତେ ଅଗଷ୍ଟ ନା 12 ଅଗଷ୍ଟ 1765, ଓକେ। ତେଣୁ ଏ ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହାଇଦର ଅଲି ୱାଜ୍ ଡିଫିଟେଡ୍ ଆଟ୍ ଫୋର୍ଟ ନୋଭୋ ବାଇ ହୁଇଚ୍ ବ୍ରିଟିଶ ଜେନେରାଲ, ଓକେ। ହାଇଦର ଅଲି ଯେଉଁ ଡିଫିଟେଡ୍ ହେଇଥିଲେ ସେ କାହା ଦ୍ୱାରା ଡିଫିଟେଡ୍ ହେଇଥିଲେ, ଓକେ। କ୍ୟାପ୍ଟେନ୍ ପୋଫେମ୍ ନା ଏରିକୁଡ୍ ନା ହେକ୍ଟର ମୁନ୍ରୋ ନା ଗେଡ଼ାର୍ଡ, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ, ଏଇଟା ହେଉଛି ସାର୍ ଏରିକୁଡ୍, ଓକେ। ଏ ବି ହେଉଛି ଆର କରେକ୍ଟ ଆନ୍ସର୍, ଓକେ ହାଇଦର ଅଲି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦି ସକ୍ସେସର୍ ଅଫ୍ ମହାରାଜ ରଞ୍ଜିତ ସିଂ ୱାଜ୍ ଡ୍ୟାସ୍, ମହାରାଜ ରଞ୍ଜିତ ସିଂ କାହାର ସକ୍ସେସର୍ ଥିଲେ, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ କିଏ ନା ଖାରକ ସିଂ, ଓକେ। ଏ ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଶିଖ ଗୁରୁ ହେଲ୍ପ ଟୁ ଦ ରିବେଲ୍ ପ୍ରିନ୍ସ ଖୁସ୍ରୋ ୱିଥ୍ ମନି ଆଣ୍ଡ ବ୍ଲେସିଂ, ଓକେ। ଇଏ କିଏ କିଏ, ଏଇ ଯେଉଁ ଶିଖ ଗୁରୁର ନିଶ୍ଚିତ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେ ହେଉଛନ୍ତି କିଏ ନା ଗୁରୁ ଅର୍ଜୁନ ଦେବ, ଓକେ। ସେ ଖୁସ୍ରୁ ଯେଉଁ ରିବେଲ୍ ପ୍ରିନ୍ସ ଖୁସ୍ରୁକୁ ସେ କ'ଣ କରିଥିଲେ ନା ହେଲ୍ପ କରିଥିଲେ, ତାକୁ ମନି ଦେଇଥିଲେ ଆଉ ବ୍ଲେସିଂ କରିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍,
ए ग्रुप ऑफ एनुचेस एंड लेडीज डोमिनेटेड इन द गवर्नमेंट अंडर ड्यास। ओके जो एमाने सब कह गवर्नमेंट अंडर से डोमिनेटेड होते ओके तेनालीर करेक्ट आंसर किए ना अहमद शाह। अहमद शाह टाइम के 1748 रु 1754 बी हूँ यार करेक्ट आंसर। आसन का नेक्स्ट क्वेश्चन सिराज उद्दौला वाज डिफिटेड बाय लॉर्ड क्लाइव इन द बैटल ऑफ ड्यास। सिराज उद्दौला वाज डिफिटेड बाय लॉर्ड क्लाइव इन द बैटल ऑफ सिराज उद्दौला हम जानले लॉर्ड क्लाइव। ओके तेनाली यार करेक्ट आंसर कौन ना पलसर युद्ध। ओके जोटा कि 1757 इन हुज रेन कहार कार्यकाल समय गुरु नानक देव एस्टाब्लीश सिखिजिम। गुरु नानक देव जो सिखिजिम करते कह टाइम ओके से टाइम किए थे राजा से होती किए ना सिकंदर लोदी थे। ओके सिकंदर लोदी टाइम गुरु नानक देव कौन करते सिखिजिम करते। देख नेक्स्ट क्वेश्चन हु ऑफ द फॉलोइंग कंपाइल्ड आदि ग्रंथ बा गुरु ग्रंथ साहेब। किए आदि ग्रंथ बा गुरु ग्रंथ साहेब लिखी थे। ओके गुरु नानक देव गुरु तेज बहादुर गुरु गोविंद सिंह ना गुरु अर्जुन देव। ओके तेणु यार करेक्ट आंसर किए ना गुरु अर्जुन देव होती आर करेक्ट आंसर। तापर देखो नेक्स्ट क्वेश्चन दि गवर्नर जनरल ऑफ इंडिया वाज अपॉइंटेड। देखो गवर्नर जनरल ऑफ बंगाल जानले वारेन हेस्टिंग्स ये हूँ गवर्नर जनरल ऑफ इंडिया कौ टाइम से पचार। ओके तेणु आर करेक्ट आंसर किए ना करेक्ट आंसर हूँ 1833। ओके देखो हूँ अफ़ दि फॉलोइंग वाज कैपिटल ऑफ राजा रंजित सिंह ऑफ पंजाब। राजा रंजित सिंह जो पंजाब थी कैपिटल से टाइम किए कौटी थी। ओके कौटी से पंजाब मैंने पाकिस्तान इंडिया मिशी सो से लाहौर थी कैपिटल। तापर बैटल ऑफ पल्सा केबे हेतिला। ओके एटा क्वेश्चन 1757। ओके आसन देखिए नेक्स्ट क्वेश्चन फास्ट डिसीसिव मिलिटरी सक्सेस ऑफ इंग्लिश ईस्ट इंडिया कंपनी इन इंडिया वा इज मार्क्ड बाय डैश। ओके कोटा कौटा होता फास्ट मानने जोटा कि सक्सेस से मानते हैं सहीटा होती बैटल ऑफ बक्सर जोटा 1744 रॉबर्ट क्लाइव वर्सेस सूर्य उद्दौला जोटा होता। ओके देखते नेक्स्ट क्वेश्चन द बुक जीज मोहम्मद शाही रिलेटेड टू दि नॉलेज ऑफ एस्ट्रोलॉजी प्रोड्यूस्ड इन 1733 इज रिटन बाय डैश। देखते ये बहुत इंपोर्टेंट क्वेश्चन ये हूँ किए ना जय सिंह लिखते जयपुर। ओके सवाई जय सिंह सी लिखते। ओके मोहम्मद शाही। ओके यहाँ कौन ना एस्ट्रोलॉजी उपरे। तापर देखो नेक्स्ट क्वेश्चन हु कन्वर्टेड सिक्स इंटू मार्शियल रेस। ओके सिक्टा जिते बड़े देख तार गोटे स्टोरी पूरा अच्छी। देखो सिक्टा आगुरी कौन थी ना गोटे रिलीजन होता जिते बड़े अत्याचार कले से कौन कले ना सी आते आउ धर्य धरी रही पारे सो से सेल्फ डिफेन्स करने से ट्राए कले सेल्फ डिफेन्स जिते बड़े से ट्राए कले से गोविंद सिंह टाइम सी मैंने मार्शल आर्ट शिखिले। मार्शल आर्ट मैंने जो कराटे फराटे शिखिक पूरा देखो बडी बिल्डर पिटी पुटा मारि भांगी दिखती जो इटा पिटा सब सो सही टाइम क्या टाइम है ना गुरु गोविंद सिंह टाइम। ओके तेणु 31 बी हूँ करेक्ट आंसर। हु फाउंड इंडिपेंडेंट सुल्तानेट ऑफ बंगाल। बंगाल किए इंडिपेंडेंट सुल्तान किए मैंने करते। ओके सुल्तानेट आर करेक्ट आंसर कौन आर करेक्ट मुर्शिद कुली खान। ओके मुर्शिद कुली खान ये बहुत इंपोर्टेंट क्वेश्चन ये क्वेश्चन आसे। आसन देखा नेक्स्ट क्वेश्चन हु फाउंड सिखिजिम। सिखिजिम किए फाउंड करते। ओके गोविंद सिंह ना रामदास ना नानक ना हरगोविंद ना नन ऑफ दी। सिखिजिम किए करते सिखिजिम करते गुरु नानक। ओके आसन देखा नेक्स्ट क्वेश्चन। नेक्स्ट क्वेश्चन होची व्हिच सिखी गुरु एज्यूम दि टाइटल सच्चा पातशाह। ओके सच्चा पातशाह का कहुए। ओके से हूँ कौन का कहुए ना तेज बहादुर। ओके देखो नेक्स्ट क्वेश्चन द फास्ट गवर्नर जनरल ऑफ इंडिया किए। देख ये टी पूर्व पढ़ी आम 1833 फास्ट गवर्नर जनरल ऑफ इंडिया होते कहीं से करना क्वेश्चन टाइटल करी बोली। ओके फास्ट गवर्नर जनरल ऑफ इंडिया किए ना लॉर्ड विलियम बेंटिंग। ओके बेंटिंग होती फास्ट गवर्नर जनरल ऑफ इंडिया जब बंगाल पढ़ी था सी ना वारेन हेस्टिंग्स। जब गवर्नर जनरल ऑफ इंडिया केवे पढ़ी ना के पड़ो तो 1833। आसन देखा नेक्स्ट क्वेश्चन विथ द फॉलोइंग वाज नॉट इनवॉल्वड इन द कॉन्स्पिरेसी अगेंस्ट सिराज उद्दौला। ओके किए किए माने भितर किए नथिले। ओके किए थिले पचारे किए नथिले पचार। ओके तेणु मोहनलाल को छाड़ी ये सब है गोटे गोटे कौन ना जो षड्यंत्र करते सिराज उद्दौला पचारे। आसन देखा नेक्स्ट क्वेश्चन दि फास्ट ईस्ट इंडिया कंपनी सिक्योर दि दीवानी फ्रॉम डैश। देख कौ फास्ट दीवानी सिक्योर पाई एवं टिके पूर्व क्वेश्चन पढ़ते सालाम टू बिहार बेंगल आड़सा। ओके तापर देखो नेक्स्ट क्वेश्चन दि गुरुमुखी स्क्रिप्ट। गुरुमुखी है बहुत इंपोर्टेंट क्वेश्चन ये क्वेश्चन पूरा थोब। ओके गुरु अंगद जो भी जाओ गुरु अंगद होती गुरुमुखी स्क्रिप्ट ये क्वेश्चन आसे। ओके साधारण सब ईर आसे हु वाज दि गवर्नर जनरल हुए दि फास्ट आंग्लो बर्मीज वार स्टार्टेड। जितेबाला आंग्लो बर्मीज वार होता से किए थे गवर्नर जनरल। ओके किए थे गवर्नर जनरल ना अमरहस्ट। ओके गवर्नर जनरल थे किए ना अमरहस्ट थे 39 डी हूँ करेक्ट आंसर। ओके आसन देखा नेक्स्ट क्वेश्चन हु वाज दि लास्ट इंडिपेंडेंस नवाब ऑफ बंगाल। आ भितर किए हूँ लास्ट इंडिपेंडेंस नवाब ऑफ बंगाल। बंगाल रे लास्ट। ओके
କିଏ ସିଏ ଓକେ କିଏ ହେଉଛନ୍ତି ନା ସିଏ ହେଉଛନ୍ତି ମିର୍କାସିମ ମିର୍କାସିମ ହେଉଛନ୍ତି ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ନବାବ ଅଫ୍ ବେଙ୍ଗଲ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦି ଲାଷ୍ଟ ମେଜର ଏକ୍ସଟେନ୍ସନ୍ ଅଫ୍ ବ୍ରିଟିଶ ଇଣ୍ଡିଆନ୍ ଟେରିଟୋରି ଟୁକ୍ ପ୍ଲେସ୍ ଡ୍ୟୁରିଂ ଦି ଟାଇମ୍ ଅଫ୍ ଡ୍ୟାସ୍ ସେ କହୁଛି କାହା ଟାଇମ୍ରେ ମାନେ ବେଶୀ ମାନେ ହେଇଥିଲା କ'ଣ ନା ଏକ୍ସଟେନ୍ସନ୍ ହେଇଥିଲା ଯେଉଁ ଭାରତୀୟ ସୀମା ମାନେ ମାଡ଼ି ବସିଥିଲେ ମାନେ ଇଂଲିଶ ମାନେ କାହା ଟାଇମ୍ରେ ମାନେ ବେଶୀ ବିସ୍ତୃତ ସିଏ ହେଉଛନ୍ତି ଡଫ୍ରିନ୍ ଓକେ ଡଫର୍ ସିଏ ଗୋଟେ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହୁ ଏମଙ୍ଗ ଦି ଫଲୋଇଂ ଇଣ୍ଡିଆନ୍ ରୁଲର୍ ଏଷ୍ଟାବ୍ଲିଶ ଏମ୍ବାସିସ୍ ଇନ୍ ଫରେନ୍ କଣ୍ଟ୍ରି ଅନ୍ ମଡ଼ର୍ଣ୍ଣ ଲାଇନ୍ ଦେଖନ୍ତୁ ବହୁତ ଏ ଯେଉଁ ଏମ୍ବାସି ଯେଉଁ ଏବେ ଯେଉଁ ଆମର ପାକିସ୍ତାନ ହେଉ କି ଆଫଗାନିସ୍ତାନର ଯେଉଁ କି ଅଲଗା ଯେଉଁ ଇଏରେ ଯାଇ ଫରେନ୍ କଣ୍ଟ୍ରି ଯାଇ ରହୁଛନ୍ତି ସେଇ କାହା ଟାଇମ୍ରେ ହିଁ ହେଇଥିଲା ଓକେ କାହା ଟାଇମ୍ରେ ନା ସେ ହେଉଛନ୍ତି ଟିପୁ ସୁଲତାନଙ୍କ ଟାଇମ୍ରୁ ଓକେ ଆସନ୍ତି କା ନେକ୍ସଟ କ୍ୱେଶ୍ଚିନ୍ ଦି ରୁଲର୍ ହ୍ୱିଚ୍ ୱାନ୍ ଅଫ୍ ଦି ଫଲୋଇଂ ଷ୍ଟେଟ୍ ୱାଜ୍ ରିମୁଭ୍ଡ ଫ୍ରମ୍ ଦି ପାୱାର୍ ବାଇ ଦି ବ୍ରିଟିଶ ଅନ୍ ଦି ପ୍ରିଟେକ୍ସଟ ଅଫ୍ ମିସ୍ ଗଭର୍ନାନ୍ସ ଓକେ କାହାର କେଉଁ ଷ୍ଟେଟ୍ରେ ମାନେ ରିମୁଭ୍ କରାଯାଇଥିଲା ପାୱାର୍ ବ୍ରିଟିଶ ପାୱାର୍କୁ ଓକେ ତେଣୁ ସେ ଯେମିତି ଯେହେତୁ ମିସ୍ ଗଭର୍ଣ୍ଣର୍ ମାନେ ତାଙ୍କ ଗଭର୍ଣ୍ଣମେଣ୍ଟଟା ଠିକ୍ରେ ମାନେ ମିସ୍କଣ୍ଡକ୍ଟ କଲା ସୋ ସେଇଥିପାଇଁ କିଏ କେଉଁ ଷ୍ଟେଟ୍ ତାକୁ ରିମୁଭ୍ କରିଥିଲେ ସେ ହେଉଛନ୍ତି ଔଧ ଓକେ ଔଧ ହେଉଛି କରେକ୍ଟ ଆନ୍ସର୍ ଆସନ୍ତୁ ଦେଖିବା ଆଉ କିଛି କ୍ୱେଶ୍ଚିନ୍ ଏମିତି କରିକି ଆପଣଙ୍କୁ 200 କ୍ୱେଶ୍ଚିନ୍ ଆଣିଛି ସୋ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓକେ ବିଭିନ୍ନ ମେଟେରିଆଲ୍ରୁ କଲେକ୍ଟ କରାହେଇଛି ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହୁଆଜ୍ ଦି ଫାଷ୍ଟ କଟନ୍ ମିଲ୍ ଇନ୍ ଇଣ୍ଡିଆ ଏଷ୍ଟାବ୍ଲିଶଡ୍ ଓକେ ଦେଖନ୍ତୁ କେଉଁଠି ଫାଷ୍ଟ କଟନ୍ ମିଲ୍ ହେଇଥିଲା ଏଇଟା ହେଉଛି ସୁରଟ ନା ମୁମ୍ବାଇ ନା ଅହମ୍ମଦାବାଦ ନା କୋଏମ୍ବାଟୁର ଓକେ ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ଆର କରେକ୍ଟ ଆନ୍ସର୍ ହେଉଛି ଇଏ ହେଉଛି ମୁମ୍ବାଇ ଓକେ ମୁମ୍ବାଇ ହେଉଛି ଆର କରେକ୍ଟ ଆନ୍ସର୍ ଓକେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦି ଓଲ୍ଡେଷ୍ଟ ଟ୍ରେଡ୍ ୟୁନିଅନ୍ ଓକେ ଓଲ୍ଡେଷ୍ଟ ଟ୍ରେଡ୍ ୟୁନିଅନ୍ କେଉଁଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ ଆସେ ବାରମ୍ବାର ଓଲ୍ଡେଷ୍ଟ ଟ୍ରେଡ୍ ୟୁନିଅନ୍ ଅର୍ଗାନାଇଜେସନ୍ ଓକେ ଦେଖ ଯେ ଆପଣ ଯେଉଁ କୌଣସି ଯିବେ INTUC ଥିବ CITU ଥିବ AITUC ଥିବ BMS ଥିବ କିନ୍ତୁ ସବୁଠାରୁ ପୁରୁଣା କିଏ ପୁରୁଣା ହେଉଛନ୍ତି AITUC ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିଅନ୍ କଂଗ୍ରେସ ହେଉଛି ତା'ର ପୁରୁଣା ସବୁଠାରୁ ପୁରୁଣା ହେଉଛନ୍ତି ସିଏ ତାପରେ ଦେଖନ୍ତୁ ହୁଇ ଦ ଫାଷ୍ଟ ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଇନ୍ ଇଣ୍ଡିଆ ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି କେଉଁଠି ହେଇଥିଲା ଫାଷ୍ଟ ଫାଷ୍ଟ କେଉଁଠି ହେଇଥିଲା ନା ଜାମସେଦପୁର ହେଇଥିଲା ଓକେ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡ୍ୟୁରିଂ ଦି କଲୋନିଆଲ୍ ରୁଲ୍ ଇନ୍ ଇଣ୍ଡିଆ ଦି ପରମାନେଣ୍ଟ ସେଟେଲମେଣ୍ଟ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ବାଇ ଡ୍ୟାସ୍ ଦେଖ ପରମାନେଣ୍ଟ ସେଟେଲମେଣ୍ଟକୁ କିଏ କରିଥିଲେ ପରମାନେଣ୍ଟ ସେଟେଲମେଣ୍ଟ ଏଇଠି କେଉଁ ଆମେ ପଡ଼ିଥିଲେ କର୍ଣ୍ଣୱାଲିସ୍ ହେଉଛନ୍ତି ପରମାନେଣ୍ଟ ସେଟେଲମେଣ୍ଟ କରିଥିଲେ ଓକେ ତେଣୁ 4 କରେକ୍ଟ ଆନ୍ସର୍ କ'ଣ ନା ବି ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦି ଫାଷ୍ଟ ରେଲୱେ ଲାଇନ୍ ଏଇଟା କେବେ ହେଇଥିଲା ନା କେବେ ହେଇଥିଲା 1853 ମୁମ୍ବାଇରୁ ଥାନେ ଓକେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଗାନ୍ଧୀର ଇଣ୍ଟରଭେନ୍ସନ୍ ଇନ୍ ଦ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଇନ୍ 1918 ରେଜଲ୍ଟେଡ୍ ଇନ୍ ଦ ଏନ୍ହାନ୍ସମେଣ୍ଟ ଅଫ୍ ୱେଜ୍ ଫର୍ ଦି ୱାର୍କର୍ ବାଇ ଡ୍ୟାସ୍ ସେ କେଉଁ ସେ ଯେଉଁ 1918 ଯେଉଁ ମିଲ୍ ଷ୍ଟ୍ରାଇକ୍ ହେଇଥିଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ସେତେବେଳେ କ'ଣ ଚାହୁଁଥିଲେ ୱାର୍କର୍ ମାନେ କେତେ ପରସେଣ୍ଟ ଚାହୁଁଥିଲେ ଇନକ୍ରିଜ୍ କରିବା ପାଇଁ ଓକେ ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ତା'ର କରେକ୍ଟ ଆନ୍ସର୍ ହେଉଛି 35% ଓକେ ତାପରେ ଦେଖନ୍ତୁ ମେନ୍ ଗ୍ରିଭେନ୍ସ ଅଫ୍ ଦି ପିଜାଣ୍ଟ ଇନ୍ ଦ ଚମ୍ପରନ୍ ସତ୍ୟାଗ୍ରହ 1917 ଯେଉଁ ହେଇଥିଲା ସେଇଟା କ'ଣ କେଉଁଥିପାଇଁ ହେଇଥିଲା ଓକେ ଚମ୍ପରନ୍ ସତ୍ୟାଗ୍ରହ କେଉଁଥିପାଇଁ ହେଇଥିଲା ଓକେ ଦେଖନ୍ତୁ ଦେଇଛି ଦ ଅଭାବ ଅଫ୍ ଇଲିଗାଲ୍ ଟ୍ୟାକ୍ସ ଅପରେସନ୍ ଅଫ୍ ଲ୍ୟାଣ୍ଡ ଲର୍ଡ ଓକେ ତିନିକାଠିଆ ସିଷ୍ଟମ୍ ନା ଲ୍ୟାଣ୍ଡ ରେଭିନ୍ୟୁ ଏଇଟା ସି ହେଉଛି ଆର କରେକ୍ଟ ଆନ୍ସର୍ ଓକେ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଇଣ୍ଡିଆନ୍ ଫ୍ୟାକ୍ଟ୍ରି ଆକ୍ଟ କେବେ ହେଇଥିଲା ଇଣ୍ଡିଆନ୍ ଫ୍ୟାକ୍ଟ୍ରି ଆକ୍ଟ କେବେ ହେଇଥିଲା ନା ହେଇଥିଲା 1881 ଓକେ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହୁ ଏମ୍ ଦି ଫଲୋ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର୍ ମେଡ୍ ଆନ୍ ଆଟେମ୍ପ୍ଟ ଟୁ ଏଷ୍ଟିମେଟ୍ ଦି ପର୍କାପିଟା ଇନକମ୍ ଅଫ୍ ଇଣ୍ଡିଆ ଆ ଭିତରୁ କିଏ ହେଉଛି ପର୍କାପିଟା ଇନକମ୍ ଅଫ୍ ଇଣ୍ଡିଆ ପାଇଁ ଦେଇଥିଲେ ଓକେ ଗୋପାଳ କୃଷ୍ଣ ଗୋଖଲେ ଫିରୋଜ ମେହେଟା ସୁଦେନ୍ଦ୍ର ବାନାର୍ଜୀ ନା ଦାଦା ଭାଇ ନା ରୋଜି ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ଆର କରେକ୍ଟ ଆନ୍ସର୍ ହେଉଛି ଡି ହେବ ଆର କରେକ୍ଟ ଆନ୍ସର୍ ଯେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ଦାଦା ଭାଇ ନା ରୋଜି ଓକେ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଅଣ୍ଡର ହ୍ୱିଚ୍ ୱାନ୍ ଅଫ୍ ଦି ଫଲୋଇଂ ସିଷ୍ଟମ୍ ଅଫ୍ ଆସେସମେଣ୍ଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଲ୍ଡ ରେଭିନ୍ୟୁ ଡାଇରେକ୍ଟଲି ଫ୍ରମ୍ ଦି ଫାର୍ମର ଯେଉଁ ଡାଇରେକ୍ଟଲି ଯେଉଁ ଫାର୍ମରମାନଙ୍କ ପାଖରୁ ଅଣାଯାଉଥିଲା ସେଇଟାକୁ କ'ଣ କୁହାଯାଏ ସେଇଟାକୁ କୁହାଯାଏ ରାଉତୁଆରୀ ଓକେ ରାଉତୁଆରୀ କୁହାଯାଉଥିଲା ସେଇଟାକୁ ରୟତୁଆରୀ ବା ରାଉତୁଆରୀ ତୁମେ ଯାହା ବି କହିବ ଓକେ ରୟତୁଆରୀ କୁହାଯାଉଥିଲା କ'ଣ ନା ଯେଉଁଟାକି ରେଭିନ୍ୟୁଟା ଡାଇରେକ୍ଟଲି ଫାର୍ମରମାନଙ୍କ ପାଖକୁ ନିଆଯାଉଥିଲା ହୁ ଏମ୍ ଦି ଫଲୋଇଂ ୱାଜ୍ ଷ୍ଟାର୍ଟେଡ୍ ଦି ପବ୍ଲିକ୍ ୱାର୍କ ଡିପାର୍ଟ PWD ଯେଉଁ 1848 ହେଇଥିଲା ଓକେ କିଏ ଷ୍ଟାର୍ଟ କରିଥିଲେ PWD ଓକେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ହେଉଛି ଡେଲହାଉସି ଓକେ PWD ସିଏ ବି ଡେଲହାଉସି କରିଥିଲେ ଓକେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆମେ ପଢ଼ିଲେ ଡେଲହାଉସି ଓକେ ଇଏ ହେଲା PWD ଯେଉଁଟାକି ହେଉଛି ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ DD ଅଛି ମାନେ ଆଖି ମୁଁ ଯାଇକି ମାରିବ ଏମିତିରେ ବି ମନେ ରଖିପାରେ ଲର୍ଡ ଡେଲହାଉସି ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହୁଇଚ୍ ଅଫ୍ ଦି ଫଲୋଇଂ ଇୟର୍ ୱାଜ୍ ଦି ଫାଷ୍ଟ ରେଲୱେ ଲାଇନ୍ ବମ୍ବେରୁ ଥାନେ ଏବେ ଟିକେ ପୂର୍ବରୁ ପଡ଼ିଲେ 1853 ଓକେ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦି କଜ୍ ଅଫ୍ ଡେକ୍ଲାଇନ୍ ଅଫ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କାହିଁକି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି 1800 ବେଙ୍ଗଲରେ କ'ଣ ଅସୁବିଧା ଥିଲା କାହିଁକି ମାନେ ମାନେ ଡେକ୍ଲାଇନ୍ ହେଇଗଲା ବା ବନ୍ଦ ହେଲା ଓକେ ତେଣୁ ଆର କରେକ୍ଟ ଆନ୍ସର୍ କ'ଣ କହୁଛି ନା ସେ ମାନେ ବହୁତ ଏମିତି ରେଟ୍ ପକେଇଲେ ହାଇ ରେଟ୍ କଲେ ଯେ ଯେଉଁଥିରେ ବ୍ରିଟେନ୍ ମାନେ ଯେଉଁଥିରେ କି
ବାଧ୍ୟ ହେଲେ ଡିକ୍ଲାଇନ୍ ହେବା ପାଇଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସି ହେଉଛି 13 ନମ୍ବର କରେକ୍ଟ ଆନ୍ସର। ତାପରେ 14 ନମ୍ବର, ଫାର୍ଷ୍ଟ ରେଲୱେ ଲାଇନ୍ ୱାଜ୍ ଲେଟ୍ ଡାଉନ୍ ଇନ୍ ଇଣ୍ଡିଆ ଅଣ୍ଡର ଦି ହ୍ୱିଚ୍ ବ୍ରିଟିଶ ଗଭର୍ଣ୍ଣର, କେଉଁ ବ୍ରିଟିଶ ଗଭର୍ଣ୍ଣର ଟାଇମ୍ରେ ରେଲୱେ ଲାଇନ୍ଟା ହେଇଥିଲା। ଓକେ, ଏବେ ଦେଖନ୍ତୁ ଆହୁରି ବି ଗୋଟେ ଇଏ, ସେ ଏବେ ହେଉଛି ସେଇ ଲର୍ଡ଼ ଡେଲହାଉସି। ଓକେ, ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ ବି ଇଣ୍ଡିଆନ୍ ରେଲୱେ ହେଇଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଇ ଦି ଏକ୍ସପୋନେଣ୍ଟ ଅଫ୍ ଥିଓରି ଅଫ୍ ଇକୋନୋମିକାଲ୍ ଡ୍ରେନ୍ ଅଫ୍ ଇଣ୍ଡିଆ। ଏ କ୍ୱେଶ୍ଚିନ୍ ଆସେ, ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ହୁଇ ଦ ଏକ୍ସପୋନେଣ୍ଟ ଅଫ୍ ଥିଓରି ଅଫ୍ ଇକୋନୋମିକ୍ ଡ୍ରେନ୍ ଅଫ୍ ଇଣ୍ଡିଆ। ଯେଉଁ ଇକୋନୋମିକ୍ ଯଦି କ୍ୱେଶ୍ଚିନ୍ ଆସିଥିବ, ଆଖି ମୁଁ ଯିବି ମାରିବ ଦାଦା ଭାଇ ନାରୁଜ। ଏଇ ଟିକେ ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଲେ ବି ଇକୋନୋମିକ୍ ଉପରେ ଦାଦା ଭାଇ ନାରୁଜ। ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ ରାଉତୁଆରୀ ସେଟଲମେଣ୍ଟ, ରାଉତୁଆରୀ ସେଟଲମେଣ୍ଟ କେଉଁଠି ରହେ ତୁଆରୀ ବା ରାଉତୁଆରୀ ଯାହା କହୁଛୁ। ଓକେ, ତେଣୁ କରେକ୍ଟ ଆନ୍ସର୍ କ'ଣ ନା, ମାଡ୍ରାସ୍ ବମ୍ବେ ପ୍ରେସିଡେନ୍ସିରେ ହେଇଥିଲା। ହୁ ଇଜ୍ କ୍ରେଡିଟେଡ୍ ୱିଥ୍ ଦ ଇଣ୍ଟ୍ରୋଡକ୍ସନ୍ ଅଫ୍ ପରମାନେଣ୍ଟ ସେଟଲମେଣ୍ଟ, କିଏ କରିଥିଲେ ବେଙ୍ଗଲ ଆଉ ବିହାରରେ ପରମାନେଣ୍ଟ ସେଟଲମେଣ୍ଟ, କିଏ ସିଏ ହେଉଛନ୍ତି କର୍ଣ୍ଣୱାଲିସ୍। ଓକେ, ସିଏ ହେଉଛନ୍ତି କର୍ଣ୍ଣୱାଲିସ୍। ତାପରେ ହୁ ଆଜ୍ ଏସୋସିଏସନ୍ ଦ ରୟତୁଆରୀ ସେଟଲମେଣ୍ଟ ଅଫ୍ ମାଡ୍ରାସ୍, ମାଡ୍ରାସ୍ରେ କିଏ ମାନେ ରୟତୁଆରୀ ସେଟଲମେଣ୍ଟ କରାଇଥିଲେ, ମୁନ୍ରୋ, ମୁନ୍ରୋ ଏମ୍ ଏମ୍ ରୁ ମୁନ୍ରୋ, କିଏ ମାଡ୍ରାସ୍ରେ ମୁନ୍ରୋ ରୟତୁଆରୀ ସେଟଲମେଣ୍ଟ କରାଇଥିଲେ। ତାପରେ ଦେଖନ୍ତୁ ପରମାନେଣ୍ଟ ସେଟଲମେଣ୍ଟ ୱାଜ୍ ଏ ଫିଚର୍ ଅଫ୍ ଡ୍ୟାସ୍, ପରମାନେଣ୍ଟ ସେଟଲମେଣ୍ଟ କ'ଣ, ସେଇଟା ପରମାନେଣ୍ଟ ସେଟଲମେଣ୍ଟଟା କ'ଣ, ସେଇଟା ହେଉଛି ସେଇଟା ହେଉଛି ଗୋଟେ ଜମିନଦାରୀ ସିଷ୍ଟମ। ଓକେ, ଯେଉଁଟାକି ଏବେ ଜାଣିଲେ ଆମେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ, ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ, ନେକ୍ସଟ ଆହୁରି ବି କିଛି କ୍ୱେଶ୍ଚିନ୍ ଅଛି, ଏମିତି କରି 200 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ କଭର୍ କରିଦିଅନ୍ତୁ। ଓକେ, ଏକର୍ଡିଂ ଟୁ ଦାଦା ଭାଇ ନାରୋଜି, ସ୍ୱରାଜ ମିନ୍ସ କ'ଣ, ଦାଦା ଭାଇ ନାରୋଜିଙ୍କ ମତ ଅନୁସାରେ ସ୍ୱରାଜ ମାନେ କ'ଣ, ସ୍ୱରାଜ, ସ୍ୱର ମାନେ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସ୍ୱ ନିଜେର ରାଜ ଯେମିତି ହେବ। ଓକେ, ସେଇଟାକୁ କୁହାଯାଏ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବି ହେବ ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହ୍ୱିଚ୍ ବୁକ୍ ଆଜ୍ ରିଟର୍ନ ବାଇ ଦାଦା ଭାଇ ନେହେରୁଜୀ ଅନ୍ ଇଣ୍ଡିଆନ୍ ପ୍ରପର୍ଟି ଆଣ୍ଡ ଇକୋନୋମି ଅଣ୍ଡର ବ୍ରିଟିଶ ରୁଲ୍। ଓକେ, ତେଣୁ କେଉଁ ବୁକ୍ ସେ ଲେଖିଥିଲେ। ଓକେ, ତେଣୁ ସେ କ'ଣ ଲେଖିଥିଲେ ନା, ଏଇ ଟିକେ ପୂର୍ବରୁ ଆମେ ପଢ଼ିଲେ, ଆର କରେକ୍ଟ ଆନ୍ସର୍ କ'ଣ ନା, ସେଇଟା ଦେଇଥିଲେ ଯେ ସେ ଯେଉଁ ଇକୋନୋମିକ୍ ଡ୍ରେନ୍ ସେ ଦେଇଥିଲେ, କିନ୍ତୁ ଇକୋନୋମି ବହି ଲେଖିନଥିଲେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା, ପ୍ରପର୍ଟି ଆଣ୍ଡ ଅନ୍ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ। ଓକେ, ତାପରେ ସେ ଥିଓରି ଯଦି ପଚାରିବ ଇକୋନୋମି ଡ୍ରେନ୍ ହେବ, ଦ ପାର୍ଟିସନ୍ ଅଫ୍ ବେଙ୍ଗଲ ୱାଜ୍ ଏନ୍ରୋଲ୍ଡ ବାଇ ଡ୍ୟାସ୍, ଯେ 1905ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା ସେଇଟା କ'ଣ। ଓକେ, ସେଇଟା କେଉଁଠି ହେଇଥିଲା। ଓକେ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟରେ ହେଇଥିଲା ନା ଚାନ୍ସଫୋର୍ଡ ମୋଟାଗ୍ରୋ ହେଇଥିଲା ନା ପ୍ରୋକ୍ଲାମେସନ୍ ଦିଲ୍ଲୀ ଦରବାରରେ ହେଇଥିଲା। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହୁ ଇଜ୍ ଦ ଫଲୋଇଂ ଫାଉଣ୍ଡ ଇନ୍ ଇଷ୍ଟ ଇଣ୍ଡିଆ ଆସୋସିଏସନ୍, ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ଫାଉଣ୍ଡେଡ଼। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ କ'ଣ ହେବ, କରେକ୍ଟ ଆନ୍ସର୍ ହେଉଛି ଦାଦା ଭାଇ ନାରୋଜି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଟ୍ ହ୍ୱିଚ୍ କଂଗ୍ରେସ ସେସନ୍ ଡିଡ୍ ଦାଦା ଭାଇ ନାରୋଜି ଆନାଉନ୍ସ ଦ୍ୟାଟ୍ ସ୍ୱରାଜ ୱାଜ୍ ଦ ଗୋଲ୍ ଅଫ୍ ଇଣ୍ଡିଆଜ୍ ପଲିଟିକାଲ୍ ଏଫର୍ଟ, କିଏ କେଉଁଥିରେ କୁହାହେଇଥିଲା। ଓକେ, କେଉଁଥିରେ କୁହାହେଇଥିଲା, ଆର କରେକ୍ଟ ଆନ୍ସର୍ କ'ଣ ହେବ, କରେକ୍ଟ ଆନ୍ସର୍ ହେଉଛି ଲାହୋର ସେସନ୍ ଲେଖିଥିଲା 1893ରେ। ଆପଣ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ରେଫରେନ୍ସ ଟୁ ଦି ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍, ହୁ ଏମଙ୍ଗ ଦି ଫଲୋଇଙ୍ଗ ୱାଜ୍ ଲେବଲ୍ଡ ଆଜ୍ ମଡରେଟ୍ ଲିଡର ଇନ୍ କଂଗ୍ରେସ। ଓକେ, କାହାକୁ ମଡରେଟ୍ ଭିତରେ କିଏ ଯାଉଥିଲେ। ଓକେ, ମଡରେଟ୍ ଭିତରେ କିଏ ଯାଉଥିଲେ ନା, ଗୋପାଳ କୃଷ୍ଣ ଗୋଖଲେ। ଓକେ, ଆଉ ଲାଲ ବାଲପାଲ ଯାଉଥିଲେ ଯେଉଁଟା ଏକ୍ସଟ୍ରିମିଷ୍ଟ ଭିତରେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହୁଇ ଦ ଫଲୋଇଙ୍ଗ ୱାଜ୍ ଥ୍ରାଇସ୍ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ଇନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଓକେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥ୍ରାଇସ୍ ରି ଇଲେକ୍ଟେଡ୍ ପ୍ରେସିଡେଣ୍ଟ। ଓକେ, ତୃତୀୟତମ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କିଏ ନା, ଗୋପାଳ କୃଷ୍ଣ ଗୋଖଲେ। ତମେ ତିନି ଥର ଯିଏ କିଏ ହେଇଥିଲେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଏ ଦ ଫାର୍ଷ୍ଟ ସେସନ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେଉଁଠି ହେଇଥିଲା, ଫାର୍ଷ୍ଟ ସେସନ୍ କେଉଁଠି ହେଇଥିଲା, ବମ୍ବେରେ ହେଇଥିଲା। ଓକେ, ତାପରେ ଦେଖନ୍ତୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ୱାଜ୍ ଫାଉଣ୍ଡେଡ଼୍ ବାଏ, କିଏ ଫାଉଣ୍ଡ କରିଥିଲେ ନାର, ଏ ଓ ହ୍ୟୁମ୍ ବା ଅଲନ୍ ଅକ୍ଟୋଭିନ୍ ହ୍ୟୁମ୍। ଓକେ, ଯେ ପ୍ରେସିଡେଣ୍ଟ କିଏ ପଚାରିବ, ଉମେଶ ଚନ୍ଦ୍ର ବାନାର୍ଜୀ। ହୁଇଜ୍ ଦ ଫାଉଣ୍ଡର ଅଫ୍ ଇଣ୍ଡିଆନ୍ ଆସୋସିଏସନ୍, ଆଇଏ, ଇଣ୍ଡିଆନ୍ ଆସୋସିଏସନ୍ ଫାଉଣ୍ଡର କିଏ, ସେ ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦି ସେକେଣ୍ଡ ସେସନ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କିଏ ପ୍ରେସିଡେଣ୍ଟ କରିଥିଲେ, ଫାର୍ଷ୍ଟ ତ ଉମେଶ ଚନ୍ଦ୍ର ବାନାର୍ଜୀ, ସେକେଣ୍ଡ ସେକେଣ୍ଡ ସେ ହେଉଛନ୍ତି କିଏ ନା, ଦାଦା ଭାଇ ନାରୋଜି। ଓକେ, ସିଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ତ ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା, 1905 ତ ସମସ୍ତେ ଜାଣିଛୁ, ଅଣ୍ଡା ଛୁଆ ପଡ଼ିଛନ୍ତି 1905, କିନ୍ତୁ କେବେ କେବେ ହେଇଥିଲା ନା, 15 ଅକ୍ଟୋବର 1905ରୁ ଲାଗୁ ହେଇଥିଲା, ଉଇଥ୍ ଇଫେକ୍ଟ ହେଇଥିଲା। ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ୱାଜ୍ ନଟ୍ ନୋନ୍ ଆଜ୍ ମଡରେଟ୍ ଇନ୍ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ, ଆ ଭିତରୁ କିଏ ମଡରେଟ୍ ନୁହନ୍ତି ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର। ଓକେ, ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ, ନଟ୍ ନୋନ୍ ଆଜ୍ ମଡରେଟ୍, ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ଓକେ, ତାମାନେ ସେ ଏକ୍ସଟ୍ରିମିଷ୍ଟ। ଓକେ, ହୁଇ ଦ ଫଲୋଇଂ ପେପର୍ ୱାଜ୍ ଏସେନ୍ସିଆଲ ଦି ମାଉଥ୍ ପିସ୍ ଅଫ୍ ପଲିସି ଅଫ୍ ଲିବରାଲ। ଓକେ, ସେ ହେଉଛି ନ୍ୟୁ ଇଣ୍ଡିଆ, ଲିଡର୍ ନା ୟଙ୍ଗ ଇଣ୍ଡିଆ, କେଉଁ ପେପର୍ଟା ସେ ପଚାରିଛି, କେଉଁ ନ୍ୟୁଜ୍ ପେପର୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଲିଡର୍। ଓକେ, ତାପରେ ଦେଖନ୍ତୁ ଦି ମେଥଡ୍ ଅଫ୍ ମଡରେଟ୍ ଲିଡର୍ ଅଫ୍ ଦି କଂଗ୍ରେସ ୱାଜ୍ ଡ୍ୟାସ୍,
ଦେଖନ୍ତୁ ଯେଉଁ ଯେଉଁ ମଡରେଟ୍ କଂଗ୍ରେସ ଲିଡ଼ର୍ର ମେଥଡ଼ କ'ଣ କ'ଣ ଥିଲା ତାଙ୍କର ମେଥଡ଼ କ'ଣ ଥିଲା ନା କନଷ୍ଟିଚ୍ୟୁସନ୍ ରେଗୁଲେସନ୍ ଥିଲା ମେଥଡ଼ ନନ୍ କରିବ ନା ପାସିଭ୍ ନା ବି ହେଉଛି ଆର କରେକ୍ଟ ଆନ୍ସର୍ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଫ୍ ଦି ପ୍ରି କଂଗ୍ରେସ ନ୍ୟାସନାଲ୍ ଅର୍ଗାନାଇଜେସନ୍ ୱାଜ୍ ଦି ଡ୍ୟାସ୍ ଓକେ ମାନେ ପ୍ରି କଂଗ୍ରେସ ନ୍ୟାସନାଲ୍ ଅର୍ଗାନାଇଜେସନ୍ କେଉଁଟା ବେଙ୍ଗଲ ବ୍ରିଟିଶ ଇଣ୍ଡିଆ ସୋସାଇଟି ନା ଇଷ୍ଟ ଇଣ୍ଡିଆନ୍ ଆସୋସିଏସନ୍ ନା ଇଙ୍ଗଲ ୟଙ୍ଗ ଇନ୍ ବେଙ୍ଗଲ ନା ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ କୋଲକାତା ଓକେ ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ଆର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ କୋଲକାତା ଓକେ ତେଣୁ ଡି ହେବ ଆର କରେକ୍ଟ ଆନ୍ସର୍ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହୁ ସେଡ୍ ଦ୍ୟାଟ୍ କଂଗ୍ରେସ ଇଜ୍ ଟର୍ଚରିଂ ଟୁ ଇଟ୍ସ ଫଲ୍ ଆଣ୍ଡ ୱାନ୍ ଅଫ୍ ମାଇ ଗ୍ରେଟେଷ୍ଟ ଆମ୍ବିସନ୍ ହ୍ୱାଇଲ୍ ଇନ୍ ଇଣ୍ଡିଆ ଇଜ୍ ଟୁ ଆସିଷ୍ଟ ଇଟ୍ ଟୁ ଏ ପିସ୍ଫୁଲ୍ ଡିମାଇଜ୍ ଓକେ ତେଣୁ ଏଇଟା କିଏ କହିଥିଲେ ଓକେ କିଏ କହିଥିଲେ ନା ଏହାର କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ କର୍ଜନ୍ କହିଥିଲେ ଓକେ ବି ହେଉଛି ଏହାର କରେକ୍ଟ ଆନ୍ସର୍ ଆସନ୍ତି କିଆ ନେକ୍ସଟ କ୍ୱେଶ୍ଚିନ୍ ହୁ ଅଫ୍ ଦି ଫଲୋଇଂ ୱାଜ୍ ଦ ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଓକେ ଓକେ ସିଏ ହେଉଛନ୍ତି ବଦ୍ରଉଦ୍ଦିନ ତ୍ୟାବଜୀ ଓକେ ତ୍ୟାବଜୀ ହେଉଛନ୍ତି ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ ଓକେ ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର୍ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ହେଉଛି ହୁ ଇଜ୍ ଦ ଏକ୍ସପୋନେଣ୍ଟ ଅଫ୍ ଦି ଥିଓରି ଅଫ୍ ଇକୋନୋମିକ୍ ଡ୍ରେନ୍ ଅଫ୍ ଇଣ୍ଡିଆ ଏବେ ଟିକେ ପୂର୍ବରୁ ପଡ଼ିଥିଲେ ଇକୋନୋମିକ୍ ଡ୍ରେନ୍ ଅଫ୍ ଇଣ୍ଡିଆ ଯେଉଁ ଟାଇମ୍ରେ ବ୍ରିଟିଶ ରୁଲ୍ ଟାଇମ୍ରେ କିଏ ନା ସେ ହେଉଛନ୍ତି ଦାଦାଭାଇ ନାରୋଜୀ ଓକେ ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦି ଫାଷ୍ଟ ଇଣ୍ଡିଆନ୍ ଟୁ କଣ୍ଟେଷ୍ଟ ଆନ୍ ଇଲେକ୍ସନ୍ ଟୁ ଦି ବ୍ରିଟିଶ ହାଉସ୍ ଅଫ୍ କମନ୍ ଓକେ କିଏ କରିଥିଲେ ଓକେ କିଏ କଣ୍ଟେଷ୍ଟ କରିଥିଲେ ଇଲେକ୍ସନ୍ରେ ସେ ହେଉଛନ୍ତି ସେଇ ଦାଦାଭାଇ ନାରୋଜୀ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦି ପ୍ରେସିଡେଣ୍ଟ ଅଫ୍ ଦି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଇନ୍ 1885 ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଓକେ ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ଆର କରେକ୍ଟ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ ଯିଏ WC ବାନାର୍ଜୀ ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହୁ ଆମ୍ ଦି ଫଲୋଇଂ ୱାଜ୍ ନଟ୍ ପ୍ରେଜେଣ୍ଟ ଇନ୍ ଦ ଫାଉଣ୍ଡିଂ ସେସନ୍ ଅଫ୍ ଇଣ୍ଡିଆ ନ୍ୟାସନାଲ୍ ଆ ଭିତରୁ କିଏ ନା ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡିଂ ସେସନ୍ରେ ପ୍ରେଜେଣ୍ଟ ନଥିଲେ ଓକେ ଦାଦାଭାଇ ନାରୋଜୀ ସୁବ୍ରମଣ୍ୟମ ଆୟର ଜଷ୍ଟିସ୍ ରାଣାରେ ନା ସୁରେନ୍ଦ୍ରନାଥ ବାନାର୍ଜୀ କରେକ୍ଟ ଆନ୍ସର୍ କ'ଣ ହେବ ନା ସୁରେନ୍ଦ୍ରନାଥ ବାନାର୍ଜୀ ନଥିଲେ ଓକେ ବୁଝିପାରିଲେ ସେ ହେଉଛନ୍ତି ସେ ଲାଷ୍ଟରେ ଥିଲେ ଓକେ ତା'ପରେ ଆସିଲି ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହୁ ଆଜ୍ ଦି ଫାଷ୍ଟ ଇଣ୍ଡିଆନ୍ ଟୁ ବିକମ୍ ଏ ମେମ୍ବର ଅଫ୍ ବ୍ରିଟିଶ ପାର୍ଲିଆମେଣ୍ଟ ଓକେ କିଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟର ମେମ୍ବର ହେବାକୁ ଓକେ ସେ କିଏ ନା ସିଏ ବି ଏବେ ଟିକେ ପୂର୍ବରୁ ଆମେ ପଡ଼ିଲେ ଦାଦାଭାଇ ନାରୋଜୀ ଓକେ ଦେନ୍ ଦାଦାଭାଇଙ୍କ ନାରୋଜୀ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି ହୁ ଇନ୍ ହ୍ୱିଚ୍ ଇୟର୍ ଦ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ ୱାଜ୍ ଏଷ୍ଟାବ୍ଲିଶ୍ 1885 ଏବେ ଜାଣିଲେ ଏ ହ୍ୟୁମ୍ କରିଥିଲେ ତା'ପରେ ପ୍ରେସିଡେଣ୍ଟ ହେଉଛନ୍ତି ସେ କିଏ ନା ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ WC ବାନାର୍ଜୀ ଓକେ ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହୁ ୱାଜ୍ ଦି ଭାଇସରୟ ଅଫ୍ ଇଣ୍ଡିଆ ଆଟ୍ ଦି ଟାଇମ୍ ଅଫ୍ ଫର୍ମେସନ୍ ଅଫ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ ଟାଇମ୍ରେ କିଏ ହେଉଛନ୍ତି ଭାଇସରୟ ଥିଲେ କର୍ଜନ୍ କ୍ୟାନିଂ ଲରେନ୍ସ ଡଫ୍ରିନ୍ ଓକେ ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଡଫ୍ରିନ୍ ଓକେ ସେ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ ଟାଇମ୍ରେ ଥିଲେ ହୁ ୱାଣ୍ଟେଡ୍ ଦି ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ ଟୁ ବି ସେଫ୍ଟି ଭାଲ୍ ଏଇ କ୍ୱେଶ୍ଚିନ୍ ଆସେ ରେ ବାବା ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ହେଉଛନ୍ତି ଏ ହ୍ୟୁମ୍ ଓକେ ସିଏ ଚାହୁଁଥିଲେ ଯେ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ ଗୋଟେ ସେଫ୍ଟି ଭାଲ୍ ରୂପରେ ମାନେ ସେଫ୍ଟି ଭାଲ୍ ଭଳିଆ ହଉ ଓକେ ଏ ହ୍ୟୁମ୍ ଏ ହେଉଛି ଆର କରେକ୍ଟ ଆନ୍ସର୍ ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହୁ ଆଜ୍ ଦି ଫଲୋଇଂ ୱାଜ୍ ନଟ୍ ଏ ମୋଡରେଟ୍ ଆ ଭିତରୁ କିଏ ହେଉଛି ମୋଡରେଟ୍ ନୁହଁ ବିପିନ ଚନ୍ଦ୍ରପାଲ ଫିରୋଜ ଶାହ ମେହେଟ୍ଟା ସୁରେନ୍ଦ୍ରନାଥ ବେନାର୍ଜୀ ନା ଗୋପାଳ କୃଷ୍ଣ ଗୋଖଲେ ଓକେ ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଲାଲ ବାଲ ପାଲ ଯେଉଁମାନେ ଏକ୍ସଟ୍ରିମିଷ୍ଟ ତେଣୁ ସିଏ କେବେ ମୋଡରେଟ୍ ନଥିବେ ତେଣୁ ପାଲ ହେଉଛି କରେକ୍ଟ ଆନ୍ସର୍ ହ୍ୱେନ୍ ୱାଜ୍ ଇଣ୍ଡିଆନ୍ ଆସୋସିଏସନ୍ ଇଣ୍ଡିଆନ୍ ଆସୋସିଏସନ୍ କେବେ ଟିକେ ପୂର୍ବରୁ ପଡ଼ିଥିଲେ ଆମେ ଇଣ୍ଡିଆନ୍ ଆସୋସିଏସନ୍ କେବେ ନା 1885 ଓକେ ହୁ ୱାଜ୍ କଲ୍ଡ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ଦାଦାଭାଇ ନାରୋଜୀକୁ କୁହାଯାଏ ହୁ ଏମ୍ ଦି ଫଲୋଇଂ ରିଜେକ୍ଟ ଦି ଟାଇଟଲ୍ ଅଫ୍ ନାଇଟ୍ ହୁଡ୍ ଆଣ୍ଡ ରିଫ୍ୟୁଜ୍ ଟୁ ଆକ୍ସେପ୍ଟ ଦି ପୋଜିସନ୍ ଇନ୍ ଦି କାଉନସିଲ୍ ଅଫ୍ ସେକ୍ରେଟେରୀ ଅଫ୍ ଷ୍ଟିଫର୍ ଇଣ୍ଡିଆ ଓକେ କିଏ ମାନେ ରିଜେକ୍ଟ କରିଥିଲେ ଯେଉଁ ଟାଇଟଲ୍ ନାଇଟ୍ ହୁଡ଼୍କୁ ବି ଆଉ ଗୋଟେ ପୋଜିସନ୍ କରିବା ଗୋଟେ ପୋଜିସନ୍ ଯାହା ତାଙ୍କୁ ଯେଉଁ ମିଳିଥିଲା ସେଇଟା ବି ସିଏ ରିଫ୍ୟୁଜ୍ କରିଥିଲେ ଓକେ ତେଣୁ କିଏ ସିଏ ହେଉଛନ୍ତି କିଏ ସିଏ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ ଓକେ ସିଏ ହେଉଛି ଏହାର କରେକ୍ଟ ଆନ୍ସର୍ ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମୌଲାନା ଅବୁଲ କାଲାମ ଆଜାଦ ଷ୍ଟାର୍ଟେଡ୍ ଆନ୍ ଉର୍ଦ୍ଦୁ ୱିକ୍ଲି ଦି ଅଲ୍ ହିଲାଲ ଇନ୍ 1912 ବଟ୍ ଅନ୍ ଇଟ୍ସ ବିଙ୍ଗ ବ୍ୟାଣ୍ଡ ବାଇ ଗଭର୍ଣ୍ଣମେଣ୍ଟ ହି ଫାଉଣ୍ଡେଡ୍ ଅଲ୍ ବାଲଗ ଇନ୍ ଡ୍ୟାସ୍
ଦେଖ ସିଏ ଫାଷ୍ଟ ଅଲ୍ ହିଲର୍ କରିଥିଲେ ଅବୁଲ କାଲାମ ଆଜାଦ, 1912 ସେଇଟା ବ୍ୟାନ୍ କରାଯାଇଥିଲା ବେଳେ ଅଲ୍ ବାଲକ କରିଥିଲେ। ଓକେ, ସେ କେବେ କରିଥିଲେ ନା ସେଇଟା ହେଉଛି 1913, ଠିକ୍ ବର୍ଷ ପରେ। ଆସନ୍ତୁ ଦେଖ ନେକ୍ସଟ କ୍ୱେଶ୍ଚିନ୍, ହୁ ଆର୍ ଦି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଇନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଓମେନ୍ ପ୍ରେସିଡେଣ୍ଟ ଇନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତେଣୁ ସେ ହେଉଛନ୍ତି ଆନି ବସନ୍ତ। ଓକେ, କ୍ୱେଶ୍ଚିନ୍ ଆସେ, ତାପରେ ଦେଖନ୍ତୁ, ଇନ୍ ହୁଇଚ୍ ସେସନ୍ ଇନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଡିଡ୍ ଦି ହିଷ୍ଟ୍ରି ୱିନ୍ ଅଫ୍ କଂଗ୍ରେସ ଆଣ୍ଡ ମୁସଲିମ ଲିଗ୍ ଟେକ୍ ପ୍ଲେସ୍। ଓକେ, ଭିତରେ କେଉଁ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଯେଉଁ କଂଗ୍ରେସ ଆଉ ମୁସଲିମ ଲିଗ୍ ଯେଉଁ ହୋଇଥିଲା, ଓକେ, ୟୁନିଅନ୍ ହୋଇଥିଲା, ସେଇଟା କେବେ ହୋଇଥିଲା, ମାନେ କେଉଁ ସେସନ୍ରେ ହୋଇଥିଲା। ଓକେ, ତେଣୁ କରେକ୍ଟ ଆନ୍ସର୍ କ'ଣ ନା ଲକ୍ଷ୍ନୌ ସେସନ୍ରେ ହୋଇଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁ ୱାଜ୍ ଦି ଫାଉଣ୍ଡର ଏଡିଟର୍ ଅଫ୍ ଦି ଫେମସ୍ ନ୍ୟୁଜ୍ ପେପର୍ କେଶରୀ ଡ୍ୟୁରିଂ ଦି ନ୍ୟାସନାଲ୍ କେଶରୀର କିଏ ହେଉଛନ୍ତି ଏଡିଟର୍ କିଏ ଥିଲେ। ଓକେ, ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ ଚାଲିଥିଲା, କରେକ୍ଟ ଆନ୍ସର୍ କିଏ ନା ଲୋକମାନ୍ୟ ତିଲକ ହେଉଛନ୍ତି ଆର୍ କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦ ସ୍ପ୍ଲିଟ୍ ବିଟୱିନ୍ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ କାଇମ୍ ଓପନ୍ ଇନ୍ ସୁରାତ କଂଗ୍ରେସ ସେସନ୍ କେଉଁ ଇୟର୍ରେ ହୋଇଥିଲା। ଓକେ, ତେଣୁ କେଉଁ ଇୟର୍ରେ ହୋଇଥିଲା ନା ହେଉଛି 1907ରେ ହୋଇଥିଲା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ୱାଜ୍ ଫର୍ମ ଆଟ୍ ଡ୍ୟାସ୍, ଏଇ ଯେଉଁ ମୁସଲିମ ଲିଗ୍, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କେଉଁଠି ହୋଇଥିଲା ନା ସେ ହୋଇଥିଲା ଢାକାରେ ହୋଇଥିଲା। ଓକେ, ବାଂଲାଦେଶ ଯେଉଁଟାକି ଏବେ ଅଛି ତା'ର କ୍ୟାପିଟାଲ। ହୁ ଏମଂ ଦି ଫଲୋଇଂ ଲିଡର୍ ଡୋମିନେଟେଡ୍ ଦି ଲକ୍ଷ୍ନୌ ପ୍ୟାକ୍ଟ ଇନ୍ ଡିସେମ୍ବର 1916ରେ। ଓକେ, କେଉଁ ଲିଡର୍ ଡୋମିନେଟ୍ କରାଯାଇଥିଲା ଲକ୍ଷ୍ନୌ ପ୍ୟାକ୍ଟ 1916ରେ, ତେଣୁ ଦେଖନ୍ତୁ ଇଏ ହେଉଛି କିଏ ନା ଜବାହରଲାଲ ନେହେରୁ ନା ବାଲ ଗଙ୍ଗାଧର ତିଲକକୁ କରାଯାଇଥିଲା। ଓକେ, ଆସନ୍ତି କିଆ ନେକ୍ସଟ କ୍ୱେଶ୍ଚିନ୍, ହୁ ଏମ୍ ଦି ଫଲୋଇଂ ରିଭଲ୍ୟୁସନାରୀ ସେଟ୍ଅପ୍ ୟୁନାଇଟେଡ୍ ଇଣ୍ଡିଆ ହାଉସ୍ ଇନ୍ ଦ ୟୁଏସ୍ଏ, ହୁ ଏମ୍ ଦି ଫଲୋଇଂ ରିଭଲ୍ୟୁସନାରୀ ସେଟ୍ଅପ୍ ୟୁନାଇଟେଡ୍ ଇଣ୍ଡିଆନ୍ ହାଉସ୍ କିଏ କରିଥିଲେ ଇନ୍ ୟୁଏସ୍ରେ। ଓକେ, ତେଣୁ କିଏ କରିଥିଲେ ନା ଲାଲା ହରଦୟାଲ ଆଉ ଭଗତ ସିଂ। ଓକେ, ଏ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆସନ୍ତି କିଆ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହୁଇଚ୍ ଅଫ୍ ଦି ଫଲୋଇଂ ଲିଡର୍ ପ୍ରିସ୍କ୍ରାଇବ୍ଡ ଓଭର୍ ଦି କଂଗ୍ରେସ ସେସନ୍ ଆଟ୍ କାଲକୋତା ଇନ୍ 1906ରେ। ଓକେ, କି କ'ଣ ଦେଇଛି, ହୁ ଆର୍ ଦ ଫଲୋଇଂ ଲିଡର୍ କିଏ 1906ରେ କଂଗ୍ରେସ ସେସନ୍ କଲକଟାରେ ଯେଉଁ ହୋଇଥିଲା ଏଇଟା କିଏ ଲିଡର୍ ନେଇଥିଲେ। ଓକେ, ତେଣୁ କିଏ ନେଇଥିଲେ ନା ଦାଦାଭାଇ ନାରୋଜୀ ନେଇଥିଲେ। ହୁ ଆର୍ ଦି ଫଲୋଇଂ ଇଜ୍ ନଟ୍ ଆନ୍ ଏକ୍ସଟ୍ରିମିଷ୍ଟ, ଆ ଭିତରୁ କିଏ ହେଉଛନ୍ତି ଏକ୍ସଟ୍ରିମିଷ୍ଟ ନୁହଁ ମାନେ ମଡରେଟ୍ କିଏ, ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତାପରେ ଦେଖନ୍ତୁ, ହୁ ଗେଭ୍ ଦି ଇନ୍କ୍ଲବ୍ ଜିନ୍ଦାବାଦ, ହୁ ଗେଭ୍ ଦି ଇନ୍କ୍ଲବ୍ ଜିନ୍ଦାବାଦ ସ୍ଲୋଗାନ। ଓକେ, ତେଣୁ ଆର୍ କରେକ୍ଟ ଆନ୍ସର୍ କ'ଣ, କିଏ ନା ଭଗତ ସିଂ ଦେଇଥିଲେ। ଓକେ, ଭଗତ ସିଂ ଇନ୍କ୍ଲବ୍ ଜିନ୍ଦାବାଦ ଦେଇଥିଲେ। ହୁ ଆର୍ ଦି ଫଲୋଇଂ ଲିଡର୍ ବିଲଙ୍ଗ୍ ଟୁ ଦି ଏକ୍ସଟ୍ରିମିଷ୍ଟ ୱିଙ୍ଗ୍ ଅଫ୍ ଦି କଂଗ୍ରେସ। ଓକେ, କିଏ ଏକ୍ସଟ୍ରିମିଷ୍ଟ ଭିତରେ ଯାଉଛନ୍ତି, କଂଗ୍ରେସର ଯେଉଁ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ଦୁଇଟା ଭାଗରେ ବ୍ୟକ୍ତି ଥିଲେ, ସେ ହେଉଛନ୍ତି ଅରବିନ୍ଦ ଘୋଷ। ଓକେ, ଇଏ ତିନି ଜଣ ହେଉଛନ୍ତି ମଡରେଟ୍। ଆସନ୍ତି କା ନେକ୍ସଟ କ୍ୱେଶ୍ଚିନ୍, ହୁ ସେଟ୍ ସ୍ୱରାଜ ଇଜ୍ ମାଇ ବାର୍ଥ ରାଇଟ୍ ଆଣ୍ଡ ଆଇ ୱିଲ୍ ହ୍ୟାଭ୍ ଇଟ୍, କିଏ କହିଥିଲେ। ଓକେ, ଏ କ୍ୱେଶ୍ଚିନ୍ ତ ବହୁତ ବେଶୀ ହୋଇଗଲାଣି, ଏ କ୍ୱେଶ୍ଚିନ୍ କିନ୍ତୁ ଆସେ, ବାଲ ଗଙ୍ଗାଧର ତିଲକ। ତାପରେ ଦେଖନ୍ତୁ, ମୁସଲିମ ଡେଲିଗେସନ୍ ଅଣ୍ଡର ଦି ଲିଡରସିପ୍ ଅଫ୍ ଆଗା ଖାନ୍ ମିଟ୍ ଲର୍ଡ ମିଣ୍ଟୋ ଇନ୍ 1906 ସିମ୍ଲା, ଏଣ୍ଡ କ'ଣ ପାଇଁ ସେ କ'ଣ ପାଇଁ ରିକ୍ୱେଷ୍ଟ କରିଥିଲା। ଓକେ, ତେଣୁ ଆର୍ କରେକ୍ଟ ଆନ୍ସର୍ କ'ଣ ନା, ଆର୍ କରେକ୍ଟ ଆନ୍ସର୍ ହେଉଛି ସେପାରେଟ୍ ଇଲେକ୍ଟ୍ରୋନ୍ କରିବା ପାଇଁ ମୁସଲିମମାନଙ୍କ ପାଇଁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦ ଅନୁଶୀଳନୀ ସମିତି, ଅନୁଶୀଳନୀ ସମିତି ଦେଖ, ଅନୁଶୀଳନ ସମିତି କ'ଣ, ଏଇଟା ହେଉଛି ଗୋଟେ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍। ଓକେ, ନା ଏଇଟା ଓମେନ୍ ପାଇଁ କି ୱିଡୋ ମ୍ୟାରେଜ୍ କି ଲେବର୍ ପାଇଁ, ନୁହଁ, ଏଇଟା ହେଉଛି ରିଭଲ୍ୟୁସନାରୀ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁ ସେଡ୍ ଦ୍ୟାଟ୍ କଂଗ୍ରେସ ମୁଭମେଣ୍ଟ ୱାଜ୍ ନେଦର ଇନ୍ସପାୟର୍ଡ ବାଇ ଦି ପିପୁଲ ଅର୍ ନଟ୍ ଡିଭାଇଜ୍ ଅର୍ ପ୍ଲାନ୍ ବାଇ ଦେମ୍। ଓକେ, କିଏ କହିଥିଲେ, କିଏ କହିଥିଲେ ଯେ ପିପୁଲଙ୍କ ଉପରେ କିଛି ଇଏ ହେବନି। ଓକେ, ନା ତାଙ୍କ ଦ୍ୱାରା ହେଇଛି ନା ତାଙ୍କ ଯୋଗୁଁ ହେବ କି ତାଙ୍କ ଯୋଗୁଁ କିଛି ପ୍ଲାନିଂ, ସେ ହେଉଛନ୍ତି ଲାଲା ଲାଜପତ ରାୟ। ତାପରେ ଦେଖନ୍ତୁ, ହୁ ଆଣ୍ଡ ଡିଡ୍ ଦି ଆଟେମ୍ପ୍ଟ ଅଫ୍ ମର୍ଡ଼ର ଅଫ୍ କିଙ୍ଗସ୍ପୋର୍ଟ ୱାଜ୍ ମେଡ୍ ଆଟ୍ ମୁଜାଫରନଗର। ଓକେ, କେବେ ହେଇଥିଲା ନା 1908ରେ ହେଇଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଇୟର୍ ଲର୍ଡ ହାର୍ଡିଂ କ୍ୟାନସଲ୍ ଦି ପାର୍ଟିସନ୍ ଅଫ୍ ବେଙ୍ଗଲ, କେଉଁ ଇୟର୍ରେ ମାନେ ସେଇଟାକୁ କ୍ୟାନସଲ୍ କରିଥିଲେ। ଓକେ, 1905ରେ ଯେଉଁ ପଢ଼ିଥିଲେ ଆମେ, ଏଇଟାକୁ କ୍ୟାନସଲ୍ ମାନେ ଯେଉଁ ହାର୍ଡିଂ କରିଥିଲେ କେଉଁ ଇୟର୍ରେ କରିଥିଲେ। ଓକେ, 1911ରେ କରିଥିଲେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି 1911। ତାପରେ ଦେଖ, ବରିନ୍ଦି କୁମାର ଘୋଷ ୱାଜ୍ ଏ ମେମ୍ବର୍ ଅଫ୍ ହୁଇଚ୍ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ ଅଫ୍ ବେଙ୍ଗଲ, କିଏ ବେଙ୍ଗଲର ମାନେ ବରିନ୍ଦ କୁମାର ଘୋଷ ଯେଉଁ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ର, ସେ ହେଉଛନ୍ତି କ'ଣ, କେଉଁ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍? ଓକେ, ସେ ହେଉଛନ୍ତି ଅନୁଶୀଳନୀ ସମିତି। ଓକେ, ଏବେ ଟିକେ ପୂର୍ବରୁ ପଢ଼ିଲେ, ହୁଇଚ୍ ଅଫ୍ ଦି ଫଲୋଇଂ ମୁଭମେଣ୍ଟ ବନ୍ଦେ ମାତରମ୍ ସ୍ଲୋଗାନ କେଉଁଥିରେ ହେଇଥିଲା? ଓକେ, ଫାଷ୍ଟ ବନ୍ଦେ ମାତରମ୍ ସ୍ଲୋଗାନ ଆଡପ୍ଟ କରାଯାଇଥିଲା। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ନା, ବେଙ୍ଗଲ ଯେଉଁ ପାର୍ଟିସନ୍ ହେଇଥିଲା 1905 ସେଇ ଟାଇମ୍ର। ହୁଇଚ୍ ଅଫ୍ ଦି ଫଲୋଇଂ ୱାଜ୍ ଦି କଲ୍ଡ ଦି ଫାଦର୍ ଅଫ୍ ଇଣ୍ଡିଆନ୍ ଅନ୍ରେଷ୍ଟ, ଫାଦର୍ ଅଫ୍ ଇଣ୍ଡିଆନ୍ ଅନ୍ରେଷ୍ଟ ସେ କିଏ ନା, ସିଏ ହେଉଛନ୍ତି ଲୋକମାନ୍ୟ ତିଲକ ବାଲ ଗଙ୍ଗା ସରି ଲୋକମାନ୍ୟ ତିଲକ। ଓକେ,
ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦ ଟୁ ହୋମ୍ ରୁଲ୍ ଲିଗ୍ ୱାଜ୍ ଷ୍ଟାର୍ଟେଡ଼୍ ଇନ୍ 1915 ଆଣ୍ଡ 1916 ଅଣ୍ଡର ଦି ଲିଡରସିପ୍ ଅଫ୍ ଡ୍ୟାସ୍, ଓକେ? ତେଣୁ ଆର୍ କରେକ୍ଟ ଆନ୍ସର୍ କ'ଣ? ଆର୍ କରେକ୍ଟ ଆନ୍ସର୍ ହେଉଛି ଲିଲକ ଆଉ ଆନି ବସନ୍ତ। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦି ଗଦର୍ ମୁଭମେଣ୍ଟ ୱାଜ୍ ଫାଉଣ୍ଡେଡ଼୍ ବାଇ ଡ୍ୟାସ୍। ଗଦର୍ ମୁଭମେଣ୍ଟ ଯେଉଁ କେବେ ଫାଉଣ୍ଡେଡ଼୍ ହେଇଥିଲା, ସିଏ ହେଉଛି କେବେ ନା ସିଏ ହେଉଛି ଲାଲା ହରଦୟାଲ କରିଥିଲେ, ଫାଉଣ୍ଡ କରିଥିଲେ କିଏ ନା ଲାଲା ହରଦୟାଲ। ଓକେ, ଆସନ୍ତୁ ଏହା ନେକ୍ସଟ କ୍ୱେଶ୍ଚିନ୍, ହୁ ଆମ୍ ଦି ଫଲୋଇଂ ଆର୍ ଦି ଚିଫ୍ ଆର୍କିଟେକ୍ଚର୍ ଅଫ୍ ରିକନ୍ସିଲେସନ୍ ବିଟୁଇନ୍ ଏକ୍ସଟ୍ରିମିଷ୍ଟ ଆଣ୍ଡ ମଡ଼ରେଟ୍। ଓକେ, କିଏ କରାଉଥିଲେ ତାଙ୍କ ଦେହଙ୍କ ଭିତରେ ମାନେ ଇଏ, ଓକେ, ମାନେ ତାଙ୍କର କନ୍ସିଲେସନ୍ କରାଉଥିଲେ, ଓକେ, ସେ ହେଉଛନ୍ତି କିଏ ନା ଆନି ବେସନ୍। ଓକେ, ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଏ ଦି ଫଲୋଇଂ ଆଜ୍ କଲ୍ଡ ମହମ୍ମଦ ଅଲି ଜିନାଜ ଆମ୍ବାସାଡ଼ର ଅଫ୍ ହିନ୍ଦୁ ମୁସଲିମ ୟୁନିଟ, କିଏ କହିଥିଲେ ତାଙ୍କୁ? ଓକେ, ସେ ଆମ୍ବାସାଡ଼ର ବୋଲି ସେ କିଏ କହିଥିଲେ ନା ସରୋଜିନୀ ନାଇଡ଼ୁ କହିଥିଲେ। ଶ୍ୟାମଜୀ କ୍ରିଷ୍ଣା ବର୍ମା ଏଷ୍ଟାବ୍ଲିଶ ଇଣ୍ଡିଆନ ହୋମ୍ ରୁଲ୍ ସୋସାଇଟି ଇନ୍ ଡ୍ୟାସ୍, ଓକେ, ସେ କ'ଣ କେଉଁଠି କରିଥିଲେ ନା ସେ ହେଉଛି ଲଣ୍ଡନରେ କରିଥିଲେ। ହୁ ଆଜ୍ ଦି ଫାଉଣ୍ଡର ଅଫ୍ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କିଏ ଫାଉଣ୍ଡ କରିଥିଲେ? ଓକେ, ସେ ହେଉଛନ୍ତି କିଏ ନା ସଲିମୁଲ୍ଲା ଖାନ, ଓକେ, ନୱାଜ ସଲିମୁଲ୍ଲା ଖାନ। ତା'ପରେ ଦେଖନ୍ତୁ ଶ୍ରୀ ଅରବିନ୍ଦ ଆଶ୍ରମ କେଉଁଠି ଅଛି? ଅରବିନ୍ଦ ଆଶ୍ରମଟା କେଉଁଠି ଅଛି? ଏଇଟା ହେଉଛି ପଣ୍ଡିଚେରୀରେ ଅଛି, ଓକେ, ଗଲେ ପଣ୍ଡିଚେରୀ ଦେଖିବ। ହୁ ଆର୍ ଦି ଫଲୋଇଂ ଏଷ୍ଟାବ୍ଲିଶଡ଼ ରିପବ୍ଲିକାନ୍ ଗଭର୍ଣ୍ଣମେଣ୍ଟ ଏବୋର୍ଡ଼, ଏବୋର୍ଡ଼ରେ କିଏ କରିଥିଲେ? ଓକେ, ମାନେ ବିଦେଶରେ, ସେ ହେଉଛନ୍ତି କିଏ ନା ମହେନ୍ଦ୍ର ପ୍ରତାପ। ତା'ପରେ ଦେଖନ୍ତୁ ଅନୁଶୀଳନ ସମିତିର ଫାଉଣ୍ଡର କିଏ? ଓକେ, ଅନୁଶୀଳନ ସମିତି କିଏ ନା ମିତ୍ରା, ଓକେ, ପ୍ରମାଥନାଥ ମିତ୍ରା, ଓକେ। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ଇଜି କ୍ୱେଶ୍ଚିନ୍, 1905। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଇ ଦ ଫଲୋଇଂ ନ୍ୟାସନାଲିଷ୍ଟ ଲିଡର ହାଜ୍ ବିନ୍ ଡିସ୍କ୍ରାଇବ୍ଡ ଆଜ୍ ଏ ବିଙ୍ଗ ରେଡ଼ିକାଲ ଇନ୍ ପଲିଟିକ୍ସ ବଟ୍ କନ୍ଜରଭେଟିଭ୍ ଇନ୍ ସୋସିଆଲ ଇସ୍ୟୁ? ଓକେ, କିଏ ସିଏ ହେଉଛନ୍ତି? ବାଲ ଗଙ୍ଗାଧର ତିଲକ, ତାଙ୍କୁ କୁହାଯାଇଛି ଏଭଳିଆ। ଦ ନ୍ୟୁଜ୍ ପେପର୍ ବ୍ରଟ୍ ଆଉଟ୍ ବାଇ ବାଲ ଗଙ୍ଗାଧର ତିଲକ ଟୁ ପ୍ରମୋଟ୍ ନ୍ୟାସନାଲିଜମ୍ ୱାଜ୍ ଡ୍ୟାସ୍, ଓକେ, ସେଟା ସେ ଯେଉଁ ବାଲ ଗଙ୍ଗାଧର ତିଲକ ଯେଉଁ ନ୍ୟୁଜ୍ ପେପର୍ର ତାଙ୍କ ନାଁ କ'ଣ? ଓକେ, ଯେଉଁଟାକି ସେ ଇଏ କରିବାକୁ ଚାହୁଁଥିଲେ, ପ୍ରମୋଟ୍ କରିବାକୁ, ନ୍ୟାସନାଲିଜମ୍କୁ ପ୍ରମୋଟ୍ କରିବାକୁ ଚାହୁଁଥିଲେ, ସେ ହେଉଛନ୍ତି, ସେ କିଏ ନା ସିଏ ହେଉଛି ତାଙ୍କର ଯେଉଁ ବାଲ ଗଙ୍ଗାଧର ତିଲକର ତା ନାଁ ହେଲା କେଶରୀ। ତା'ପରେ ଦେଖନ୍ତୁ ବାଲ ଗଙ୍ଗାଧର ତିଲକ ଦି ଫାଦର୍ ଅଫ୍ ଇଣ୍ଡିଆନ୍ ଅନ୍ରେଷ୍ଟ, କିଏ କହିଥିଲେ? ଓକେ, କିଏ କହିଥିଲେ ତାଙ୍କୁ ଫାଦର୍ ଅଫ୍ ଇଣ୍ଡିଆନ୍ ଅନ୍ରେଷ୍ଟ ବାଲ ଗଙ୍ଗାଧର ତିଲକକୁ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି କିଏ ନା ଭାଲେଣ୍ଟାଇନ୍ ଚିରୋଲ, ଓକେ, ସି ହେଉଛି ଏହାର କରେକ୍ଟ ଆନ୍ସର୍। ଫାଦର୍ ଅଫ୍ ଇଣ୍ଡିଆନ୍ ଅନ୍ରେଷ୍ଟ ହେଉଛି ବାଲ ଗଙ୍ଗାଧର ତିଲକ, ସେତେବେଳେ ଆମେ ପଢ଼ିଲେ ଲୋକମାନେ ତିଲକ, ଏଇଥିରେ କନଫ୍ୟୁଜ୍ ଅଛି, ମୁଁ ସେଇଥିପାଇଁ ସେଇ ଟାଇମ୍ରେ ଟିକେ କନଫ୍ୟୁଜ୍ ହେଇ ରହିଗଲି। ଓକେ, ତେଣୁ ଏଇଟା ହେଉଛି ସି ହେଉଛି ଏହାର କରେକ୍ଟ ଆନ୍ସର୍। ହୁ ଫାଉଣ୍ଡେଡ୍ ଦ ଅନୁଶୀଳନ ସମିତି ଆର୍ ଢାକା? ଢାକାରେ କିଏ କଲେ ଏବେ ଟିକେ ଗ୍ରୁପ୍ ପଢ଼ିଲେ ଆମେ, ତେଣୁ କିଏ ନା ସିଏ ହେଉଛନ୍ତି ଢାକାରେ ଯଦି ପଢ଼ିବ ତାହେଲେ ସେ ଯଦି ଫାଷ୍ଟ ଫାଉଣ୍ଡର ପଢ଼ିବ ମିତ୍ର, ଯଦି ଢାକାରେ ପଢ଼ିବ ସେ ହେଉଛନ୍ତି ବରେନ୍ଦ୍ର କୁମାର ଘୋଷ। ଓକେ, ହ୍ୱିଚ୍ ଟୁ ରିଭଲ୍ୟୁସନାରୀ ହୁ ଆର୍ ଇନଭଲ୍ଭଡ୍ ଇନ୍ ଦ ମୁଜାଫରପୁର ମର୍ଡ଼ର? ଓକେ, ମୁଜାଫର ମର୍ଡ଼ର ଯେଉଁ ହୋଇଥିଲା ସେଥିରେ କିଏ ହେଉଛନ୍ତି ଇନଭଲ୍ଭ ଥିଲେ? ଓକେ, କିଏ ଇନଭଲ୍ଭ ଥିଲେ? ସେ ହେଉଛନ୍ତି କିଏ ନା ଖୁଦିରାମ ବୋଷ, ଆଉ ହେଉଛନ୍ତି ପ୍ରଫୁଲ୍ଲ ଚାକି। ଓକେ, ଡି ହେଉଛି କରେକ୍ଟ ଆନ୍ସର୍। ତା'ପରେ ଆଇ ଏମ୍ ଗିଭିଙ୍ଗ ୟୁ ଏ ମୁସଲିମ୍ ପ୍ରୋଭିନ୍ସ, ହୁ ସେଡ଼୍, ମୁଁ ତୁମକୁ ମୁସଲିମ୍ ପ୍ରୋଭିନ୍ସ ଦେବି, କିଏ କହିଥିଲେ? ଓକେ, କିଏ କହିଥିଲେ ନା ସିଏ କହିଥିଲେ ଲର୍ଡ଼ କର୍ଜନ୍। ଓକେ, ତା'ପରେ ଦି ଫାଷ୍ଟ ଇଣ୍ଡିକେସନ୍ ଅଫ୍ ରିଭଲ୍ୟୁସନାରୀ ମୁଭମେଣ୍ଟ ଇନ୍ ଇଣ୍ଡିଆ କେଉଁଠି ହେଇଥିଲା? ଫାଷ୍ଟ ରିଭଲ୍ୟୁସନାରୀ ମୁଭମେଣ୍ଟ ଇନ୍ ଇଣ୍ଡିଆ କେଉଁଠି ହେଇଥିଲା? ନା ମହାରାଷ୍ଟ୍ରରେ ହେଇଥିଲା। ଓକେ, ହୁ ଫାଉଣ୍ଡେଡ଼୍ ଦି ସ୍ୱଦେଶୀ ବନ୍ଧ ସମିତି? ଓକେ, ସେଇଟା କିଏ ନା ସେ ହେଉଛନ୍ତି ଅଶ୍ୱିନୀ କୁମାର ଦତ୍ତ। ତା'ପରେ ଦେଖନ୍ତୁ ହୁ ଡିଫେଣ୍ଡ ଅରବିନ୍ଦ ଘୋଷ ଇନ୍ ଦ ଆଲିପୁର ବମ୍ କେସ୍ରେ? କିଏ ମାନେ ଡିଫେଣ୍ଡ ହେଇଥିଲେ, କାହାକୁ ଡିଫେଣ୍ଡ କରିଥିଲେ ଅରବିନ୍ଦ ଘୋଷ? କିଏ ଅରବିନ୍ଦ ଘୋଷକୁ ଡିଫେଣ୍ଡ କରିଥିଲେ? ଓକେ, ତେଣୁ ଡବ୍ଲୁ ସି ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ବିପିନ ଚନ୍ଦ୍ର ପାଲ ନା ଚିତ୍ତରଞ୍ଜନ ଦାସ? ଓକେ, ତେଣୁ ସେ ହେଉଛି କରେକ୍ଟ ଆନ୍ସର୍ ହେଉଛି ଚିତ୍ତରଞ୍ଜନ ଦାସ। ତା'ପରେ ହୁ ଟ୍ରାଏଡ୍ ଦ ଅର୍ଗାନାଇଜ୍ ରିଭୋଲ୍ଟ ବାଇ ଇଣ୍ଡିଆନ୍ ସିପୋଏମ୍ ଆଣ୍ଡ ରିଭଲ୍ୟୁସନାରୀ ଏରାଉଣ୍ଡ 1913? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ସେ ହେଉଛି ରାସବିହାରୀ ବୋଷ। ଓକେ, ତା'ପରେ ଦେଖନ୍ତୁ ହୁ ଆର୍ ଦ ଫାଷ୍ଟ ଏଡିଟର୍ ଅଫ୍ ୟୋଗାନ୍ତର? ୟୋଗାନ୍ତର କିଏ ହେଉଛନ୍ତି ଫାଷ୍ଟ ଏଡିଟର୍ କିଏ? ଓକେ, ଫାଷ୍ଟ ଏଡିଟର୍ କିଏ ସିଏ ହେଉଛନ୍ତି? ସେ ହେଉଛନ୍ତି ବରେନ୍ଦ୍ର ଘୋଷ। ଓକେ, ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁ ଲିଡ୍ ଦି ଆଟାକ୍ ଅଫ୍ ୟୁରୋପିଆନ୍ କ୍ଲବ୍ ଆଟ୍ ପାହାରତାଲି ଇନ୍ ଚିତ୍ତଗଙ୍ଗ? ଚିତ୍ତଗଙ୍ଗରେ ଯେଉଁ ହେଇଥିଲା ୟୁରୋପିଆନ୍ କ୍ଲବ୍ର ଯେଉଁ ଆଟାକ୍ଟା କିଏ କରିଥିଲେ? ଓକେ, କିଏ କରିଥିଲେ ନା ସିଏ ହେଉଛି ନା ଇଏ ହେଉଛି ପ୍ରୀତିଲତା ୱେଦେୱାର? ଓକେ, ହେଉଛି ଏ ହେଉଛି ଆର୍ କରେକ୍ଟ ଆନ୍ସର୍। ମୁସଲିମ୍ ଲିଗ୍ ଏଷ୍ଟାବ୍ଲିଶ୍ କେବେ ହେଇଥିଲା? ମୁସଲିମ୍ ଲିଗ୍ ହେଇଥିଲା 1906। ତା'ପରେ ଯିଏ ହୋମ୍ ରୁଲ୍ ମୁଭମେଣ୍ଟର ଯିଏ କେଉଁଟେ ଲିଡ଼ର କିଏ ଥିଲେ?
होम रूल मुवमेंटर गोटे लिडर नामक से होंगे आनी बेसंत। ह्वेन एंड ह्वाज वाज दि गदर पार्टी, गदर पार्टी कौटी होता गदर पार्टी, ओके गदर पार्टी थी आमेरिकान 1913। द सिल्क लेटर कन्स्पिरेन्सी वाज अर्गानाइज बै ड्यास, ओके सिल्क लेटर कन्स्पिरेन्सी होता 1900 अर्गानाइज बै ड्यास, ओके किए से होती मौलाना अब्दुल कलाम एंड मौलाना महमूद हसन। तापर देख कामगत मारु इंसीडेंट, जो कामगत मारु इंसीडेंट कौन ना गोटे नेभाल सीप जो थी जाऊला कानाडा को, ओके जाऊ फेरे आणिक गुड़ी करदे से बाहरी पारे लोक सब मरीगले। हू एमंग द फॉलोइंग गिव ए सिस्टमेटिक क्रिटिक ऑफ मॉडर्न पॉलिटिक्स ऑफ इंडियन नेशनल कांग्रेस इन द सीरीज ऑफ आर्टिकल एनलाइट न्यू लैंप फॉर ओल्ड, ओके किए देते ओके न्यू लैंप फॉर ओल्ड, ओके यहाँ हूँ ना। हू एमंग द फॉलोइंग गिव ए सिस्टमेटिक क्रिटिक ऑफ मॉडरेट पॉलिटिक्स ऑफ इंडियन नेशनल कांग्रेस इन सीरीज ऑफ आर्टिकल एंटाइल्ड न्यू लैंप फॉर ओल्ड, मैंने एंटाइल्ड टाइटल कराई थी न्यू लैंप फॉर ओल्ड, ओके से किए करते ना अरविंद घोष, ओके सो फ्रेंड्स ये 200+ क्वेश्चन जोटा कि होती हिस्ट्री, ओके सो आशा करोश्चिन किसी कवर हो जाए जी आप भल लगुच परिश्रम भल लगुच ओएसटीडी एनकरेज करूँ, सेयर कर लाइक कर सब्सक्राइब जो न कर सब्सक्राइब करने अनुरोध। सो फ्रेंड थैंक यू।